ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବୀରେନ୍, ଆପଣଙ୍କୁ ବୀରେନ୍ସ ଏକାଡେମୀରେ ସ୍ୱାଗତ କରୁଛି। ଏଭିଡ଼ିଓରେ ଆମେ ଦେଖିବା ଦ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବା ଦ ରିଭଲ୍ଟ 1857 ସିପାହୀ ଯୁଦ୍ଧ ବିଷୟରେ ଆମେ ଡିସ୍କସନ୍ କରିବା, ଯେଉଁଟାକି ଆମର ଓପିଏସ୍ସି, ୟୁପିଏସ୍ସି ଆଉ ଏସ୍ଏସ୍ସି ସିଜିଏଲ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ। ଆଉ ସ୍ପେଶିଆଲି ଯେଉଁ ସୋସିଆଲ୍ ଷ୍ଟଡି ପେପର ଯେଉଁ ହେବାର ଅଛି ଆଦର୍ଶ ବିଦ୍ୟାଳୟ, ସେଇଟା ପାଇଁ ବହୁତ ହି ଉପରେ ସିଲାବସ୍ରେ ଅଛି ଦ ରିଭଲ୍ଟ 1857। କ'ଣ ହେଇଥିଲା, କାରଣ ସବୁ କ'ଣ ଥିଲା, ଆମେ ସେଇଟା ଡିସ୍କସନ୍ କରିବା। ଯଦି ଆପଣ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଏଇଭଳିଆ ଭିଡ଼ିଓ ମୁଁ ଯେତେ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ପହଞ୍ଚିପାରିବ। ଚାଲନ୍ତୁ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଏଠି କ'ଣ କହିଲା, ଇଣ୍ଡିଆନ୍ ରିବେଲିଅନ୍ ଅଫ୍ 1857। ରିବେଲିଅନ୍ ମାନେ କ'ଣ, ରିବେଲିଅନ୍ ମାନେ ହେଉଛି ବିଦ୍ରୋହ, ଯେଉଁଟା କେବେ ହେଇଥିଲା କି 1857। ଏଟାକୁ କୁହାଯାଉଛି ଇଣ୍ଡିଆନ୍ ମ୍ୟୁଟିନି କୁହାଯାଉଛି, ସିପାହୀ ମ୍ୟୁଟିନି କୁହାଯାଉଛି, ଇଣ୍ଡିଆନ୍ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଏ, ଫାଷ୍ଟ ଷ୍ଟ୍ରଗଲ୍ ଫର୍ ଇଣ୍ଡିପେଣ୍ଡେନ୍ସ ବି କୁହାଯାଉଛି। ଏଇଟା ଦେଖନ୍ତୁ, ଏଇଟା 1857ଟା ଯେଉଁ ହେଲା ଆମର ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ, ସେଇଟା ପୁରା ଗୋଟେ ବର୍ଷ ଧରିକି ହେଲା, ଏଇଟା ଆରମ୍ଭ ହେଇଥିଲା ଗୋଟେ ବର୍ଷ ଧରିକି ପୁରା କଣ୍ଟିନ୍ୟୁ ହେଲା। ମୁଁ କହୁଛି ଇଣ୍ଡିଆନ୍ ମ୍ୟୁଟିନି ମାନେ କ'ଣ, ଦେଖନ୍ତୁ ମ୍ୟୁଟିନି ମାନେ ଏଠି ଆପଣମାନଙ୍କୁ କହିଦେଉଛି ମୁଁ। ସପୋଜ୍ କିଛି ଆର୍ମି କ'ଣ କରିଦେଲେ କି ରିବେଲ୍ କରିଦେଲେ, ମାନେ ବିଦ୍ରୋହ କରିଦେଲେ ଏଗ୍ନେଷ୍ଟରେ, ତ ତାଙ୍କର ରୁଲର୍ ଏଗ୍ନେଷ୍ଟରେ କିଛି ମାନେ ବିଦ୍ରୋହ କରିଦେଲେ, ସେଟାକୁ ଆମେ କହୁଛନ୍ତି ମ୍ୟୁଟିନି। ସପୋଜ୍ ମୁଁ ଏକ୍ଜାମ୍ପଲ୍ ନେଲି, ଯେମିତି ସେଇ ଟାଇମ୍ରେ 1857 ଟାଇମ୍ରେ ବ୍ରିଟିଶ ସୋଲଜର୍ କେତେ ଥିଲେ, 50,000 ଥିଲେ, ଆଉ ଆମ ଇଣ୍ଡିଆନ୍ ସୋଲଜର୍ କେତେ ଥିଲେ, 3,00,000 ସୋଲଜର୍ ଥିଲେ। ତ ସେ 3,00,000ରୁ କିଛି ସୋଲଜର୍ କ'ଣ କରିଥିଲେ କି ମ୍ୟୁଟିନି କରିଦେଇଥିଲେ, ମାନେ କିଛି ସୋଲଜର୍ କ'ଣ କଲେ, ରିବେଲ୍ କରିଦେଇଥିଲେ, ବିଦ୍ରୋହ କରିଥିଲେ। କାହା ଏଗ୍ନେଷ୍ଟ, ନା ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗ୍ନେଷ୍ଟ, ବା ଆମେ କହିବା ବ୍ରିଟିଶ। ସୋ ଇଷ୍ଟ ଇଣ୍ଡିଆ କମ୍ପାନୀ କହିଲେ ଭଲ ହେବ, ଯେ ଆମେ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଗ୍ନେଷ୍ଟରେ ସେ କ'ଣ କରିଦେଇଥିଲେ କି ବିଦ୍ରୋହ କରିଦେଇଥିଲେ। ତ ସେଇଟାକୁ ଆମେ କ'ଣ କହୁଛନ୍ତି, ଇଣ୍ଡିଆନ୍ ମ୍ୟୁଟିନି, ସିପାହୀ ମ୍ୟୁଟିନି, ମାନେ ସୋଲଜର୍, ସିପାହୀ ସୋଲଜର୍। ଏଇଟା ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବି କୁହାଯାଉଛି, ଇଣ୍ଡିଆନ୍ ଫାଷ୍ଟ ଷ୍ଟ୍ରଗଲ୍ ଅଫ୍ ଇଣ୍ଡିପେଣ୍ଡେନ୍ସ କୁହାଯାଉଛି। ଦେଖନ୍ତୁ ଏଇଟା ଷ୍ଟାର୍ଟ ହେଇଥିଲା ପୁରା 10th May 1857କୁ ନେଇକି, ପୁରା ଆମର 1 ଇୟର୍ ଯାଏଁଟା ପୁରା ଷ୍ଟାର୍ଟ ହେଇଥିଲା, ମାନେ 1 ଇୟର୍ ଯାଏଁଟା ହେଇଥିଲା। ସୋ ମୁଁ କହିଦେଉଛି ଆପଣଙ୍କୁ ଆକ୍ଚୁଆଲି ହେଇଥିଲା କ'ଣ, କିଛି ବ୍ୟାକ୍ଗ୍ରାଉଣ୍ଡ ନଲେଜ୍ ଦେଇଦେବୁ, ତାପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ଏଠି କ'ଣ ହେଇଥିଲା, କିଛି ଯେଉଁ ଆମର ଥିଲେ ଇଣ୍ଡିଆନ୍ ଆର୍ମି, ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀରେ କିଛି ଥିଲେ, ସେମାନେ କ'ଣ କରିଥିଲେ ନା, ସେମାନେ କିଛି ବିଦ୍ରୋହ କରିଥିଲେ। ସେମାନେ ସେଠୁ ବାହାରିକି ଯାଇକି ଦିଲ୍ଲୀ ପହଞ୍ଚିଥିଲେ, ଦିଲ୍ଲୀରେ ଯାଇକି ଦିଲ୍ଲୀକି ପୁରା କ୍ୟାପ୍ଚର୍ କରିଥିଲେ। ଆଉ ଦିଲ୍ଲୀରେ ଯେତେ ବି ମାନେ ଥିଲେ ଆମର କିଏ ବ୍ରିଟିଶମାନେ ଥିଲେ, ବ୍ରିଟିଶମାନଙ୍କୁ ସେଠି ସେ ମାରି ଭଗେଇ ଦେଇଥିଲେ। ଆଉ ସେଠି ରେଡ଼ଫୋର୍ଟ ଏରିଆରେ ଯାଇକି, ଯେଉଁ ରେଡ଼ଫୋର୍ଟ ଏରିଆରେ ଯେଉଁ ମୋଗାଲ ଏମ୍ପରର ଥିଲେ, କିଏ ସେତେବେଳେ ଥିଲେ ବାହାଦୁର ଶାହ ଜାଫର, ବାହାଦୁର ଶାହ ଜାଫରଙ୍କୁ କହିଥିଲେ ଇଏ ଆମ ରୁଲର୍ ହେବେ, ତ ଇଏ ଆଜିଠାରୁ ଆମ ଉପରେ ରୁଲ୍ କରିବେ। କାହିଁକିନା ଇଣ୍ଡିଆନ୍ ପୁରା ବହୁତ ଆଟାଚ୍ ଥିଲେ ବାହାଦୁର ଶାହ ଜାଫର ଉପରେ, ସୋ ସେ ଲାଷ୍ଟ ମୋଗାଲ ଏମ୍ପରର ଥିଲେ। ତ ତାଙ୍କୁ ସେ କହିଥିଲେ ଯେ ଇଏ ଆମର ରୁଲ୍ ରେଗୁଲେସନ୍, ଇଏ ଯାହା କହିବେ ଆମେ ସେ କଥା ମାନିବୁ, ସୋ ବ୍ରିଟିଶ କଥା ଆମେ ମୁଁ ମାନିବୁନୁ। ତ ସିଏ ଯାଇକି ରେଡ଼ଫୋର୍ଟ ଏରିଆରେ ଏଇଟା କରିଥିଲେ। ଦେଖନ୍ତୁ ଏଇଟାରେ ଧୀରେ ଧୀରେ ତ ଫାଷ୍ଟ ତ ସୋଲଜର୍ ମାନେ ଭାଗ ନେଇଥିଲେ, ପାର୍ଟିସିପେଟ୍ କରିଲେ, ତାପରେ ଧୀରେ ଧୀରେ କମନ୍ ପିପୁଲ୍ ବି ନେଲେ, ଅଲ୍ ରିଲିଜନ୍ ବି ନେଲେ, କାଷ୍ଟ ନେଲେ, କ୍ରିଡ଼ ନେଲେ, ଆଉ ଧୀରେ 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 ସବୁ ଲୋକ ଏଥିରେ ପାର୍ଟିସିପେଟ୍ କଲେ। ତ ଫାଷ୍ଟ ୱାର୍ ଇଣ୍ଡିପେଣ୍ଡେନ୍ସ ଯେଉଁ ହେଇଥିଲା, ଏଥିରେ ଆକ୍ଚୁଆଲି କ'ଣ, ଏଇଟା ଜଷ୍ଟ ମୁଁ ଗୋଟେ ବ୍ୟାକ୍ଗ୍ରାଉଣ୍ଡ ଆପଣଙ୍କୁ ଜଣେଇଦେଲି। ତ ଏଥିରେ ଦେଖନ୍ତୁ, ସେଇ ଟାଇମ୍ରେ ଆମର ପ୍ରିନ୍ସେସ୍ ଷ୍ଟେଟ୍ ମାନେ ହେଉଥିଲା କି, ଯେମିତି କ'ଣ କହିବି, ଯେତେବେଳେ ମାନେ ଯେମିତି ହାଇଦ୍ରାବାଦର ନଜିମ୍ ଥିଲେ, କାଶ୍ମୀରର କିଏ ଥିଲେ, ତ ଏମିତି କେତେଟା 500ରୁ ଅଧିକ ଆମର ପ୍ରିନ୍ସେସ୍ ଷ୍ଟେଟ୍ ଥିଲେ, ଯେଉଁଟାରେ କି କ'ଣ ହେଉଥିଲା କି ମାନେ ସେମାନେ ରୁଲ୍ କରୁଥିଲେ ତାଙ୍କ ଏରିଆରେ ନେଇକି। ତ ସେଇମାନେ ବି କୁହାଯାଉଥିଲା ଯେ ଏଇଟା ବି କିଛି ରିଜନ୍ ହେଇଥିବ, ସେଇ ଯାହା ଇଣ୍ଡିଆ 1857ରେ ହାରିଯାଇଥିଲା ବ୍ରିଟିଶ ଠାରୁ, ତ ଏମାନଙ୍କର ବି କିଛି ହାତ ଥିଲା, ଯାହାଫଳରେ କି କିଛି ଇଣ୍ଡିଆନ୍ ବି ଥିଲେ। ଦେଖନ୍ତୁ କିଛି ଇଣ୍ଡିଆନ୍ ତ ବ୍ରିଟିଶ ସପୋର୍ଟରେ ଥିଲେ, ଯେଉଁଠି 3,00,000 ଯେଉଁ ଥିଲେ ଇଣ୍ଡିଆନ୍ ସୋଲଜର୍, ଯେଉଁ 3,00,000 ଥିଲେ, 3,00,000 ତ ପୁରା 3,00,000 ବିଦ୍ରୋହ କରିନଥିଲେ, କିଛି ପରସେଣ୍ଟ ତା ଦେହରେ ବିଦ୍ରୋହ କରିଥିଲେ, ଆଉ ଯେତିକି ପରସେଣ୍ଟ ରହିଲେ ସେମାନେ କାହା ମାନେ ବ୍ରିଟିଶ ସପୋର୍ଟରେ ଯାଇଥିଲେ। ଆଉ ଏଠି ପ୍ରିନ୍ସିପାଲ ଷ୍ଟେଟ୍ ଯେଉଁ ଥିଲେ ସେମାନେ ବି ସେଭଳିଆ ବ୍ରିଟିଶ ସପୋର୍ଟରେ ଯାଇଥିଲେ, ଯାହାଫଳରେ କି ଇଣ୍ଡିଆ ସେ ଯୁଦ୍ଧ କ'ଣ ହେଇଥିଲା କି ହାରି ଯାଇଥିଲା, କାରଣ ଏଇଆ ଥିଲା। ଦେଖନ୍ତୁ ତାପରେ ଏଠି ଆପଣ ଦେଖିପାରୁଥିବେ ସେତେବେଳେ ଏଇଭଳିଆ ମାନେ ଇଣ୍ଡିଆନ୍ ଯେତିକି ସୋଲଜର୍ ଥିଲେ, ଏଇଭଳିଆ ତାଙ୍କର ପୋଷାକ ପିନ୍ଧିଥିଲେ, ସେମାନେ ଏଇଭଳିଆ ଦେଖାଯାଉଥିଲେ। ତ ଏବେ ଆମେ ଦେଖିବା ସବୁ ରିଜନ୍ ଆକ୍ଚୁଆଲି କ'ଣ ଥିଲା, କ'ଣ ପାଇଁ ଇଣ୍ଡିଆ ହାରିଥିଲା, ତା'ର କ'ଣ କ'ଣ ସବୁ ରିଜନ୍ ଥିଲା ମୁଁ ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ ଫାଷ୍ଟ ଆମେ ଦେଖିବା ପଲିଟିକାଲ କଜେସ୍ ବା ସବସିଡିଆରି ଆଲାଏନ୍ସ। ସବସିଡିଆରି ଆଲାଏନ୍ସ କ'ଣ ଥିଲା, ସବସିଡିଆରି ଆଲାଏନ୍ସ କେଉଁ ମାନେ କିଏ କାଢ଼ିଥିଲେ ନା, ଲର୍ଡ଼ ୱେଲେସ୍ କାଢ଼ିଥିଲେ। ଏଠାରେ କ'ଣ ଥିଲା କି ସବସିଡିଆରି ଆଲାଏନ୍ସରେ, ନା ଯେତିକି ବି ଟେରିଟୋରି ଥିଲା ମାନେ ପ୍ରିନ୍ସିପାଲ ଷ୍ଟେଟ୍ରେ ଯେତିକି ବି ଟେରିଟୋରି ଥିଲା ସେଗୁଡ଼ାକ ସବୁ ସବସିଡିଆରି ଆଲାଏନ୍ସରେ ଲେଖାଗଲା ଯେ ଏଇଆ, ଯାହା ସପୋଜ୍ ଗୋଟେ ମୁଁ ଏକ୍ଜାମ୍ପଲ୍ ନେଲି, ସପୋଜ୍ ଗୋଟେ ପ୍ରିନ୍ସିପାଲ ଷ୍ଟେଟ୍ ହେଲା, ତାକୁ ଆମର ଯେଉଁ ଥିଲେ ବ୍ରିଟିଶର ଥିଲେ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଥିଲେ, ସେମାନେ କହୁଥିଲେ କି ତୁମେ ଯାହା ବି ଷ୍ଟେଟ୍ରେ ତୁମେ ତୁମେ ନିଜ ଆର୍ମି ରଖନି, ଆମେ ଆମ ଆର୍ମି ରଖିବୁ, ଆଉ ତୁମକୁ ପ୍ରୋଟେକ୍ଟ କରିବୁ ଏକ୍ସଟର୍ନାଲ୍ ଡେଞ୍ଜରରୁ, ଯାହା ବି ପ୍ରୋଟେକ୍ଟ କରିବୁ, ଯାହା କିଛି ଅସୁବିଧା ଆମେ ପ୍ରୋଟେକ୍ଟ କରିବୁ ତୁମକୁ, ବଟ୍ ତୁମେ ତୁମେ ନିଜ ଆର୍ମି କିଛି ରଖନି, ଆଉ ଆମେ ପ୍ରୋଟେକ୍ଟ କରିବୁ ତୁମକୁ, ତା ବଦଳରେ ତୁମକୁ ଆମକୁ କ'ଣ କରିବାକୁ ପଡ଼ିବ, ପେ କରିବାକୁ ପଡ଼ିବ, କିଛି ପଇସା ଦେବାକୁ ପଡ଼ିବ ତା ବଦଳରେ। ଓକେ, ତ ଏଇଟା କେଉଁ ମାନେ ସବସିଡିଆରି ଆଲାଏନ୍ସ ମାନେ ହେଉଛି ଏଇଟା।
କ'ଣ ନା, ତମେ ତମ ନିଜ ଆର୍ମି ରଖିବନି, ଆମେ ଆମ ଆର୍ମି ରଖିବୁ, ତମ ଆର୍ମି ସେଠୁ ହଟେଇ ଦିଅ, ତମକୁ ଆମେ ସେଫ୍ଟି ଦେବୁ, ତା ବଦଳରେ ତମେ ଆମକୁ କ'ଣ ଦେବ, ପଇସା ଦେବ। ଯଦି ତମେ ପଇସା ନ ଦେଇପାରିବ ତାହେଲେ ତମର ଯେଉଁ କିଛି ପ୍ରପର୍ଟି, ଯେଉଁ ତମର ଯେଉଁ ସପୋଜ ମୁଁ କହିବି ହାଇଦ୍ରାବାଦରେ ହଉ, ହାଇଦ୍ରାବାଦରେ ଯେଉଁ ନାଜିମ୍ ଥିଲେ, ସପୋଜ ହାଇଦ୍ରାବାଦ ଗୋଟେ ବଡ଼ ପ୍ରିନ୍ସଲି ଷ୍ଟେଟ୍ ଥିଲା ସେତେବେଳେ, ତ ସେଇଠି ସପୋଜ କିଛି ସେମାନେ କ'ଣ କଲେ କି ପେ କରିପାରିଲେନି, ପ୍ରିନ୍ସଲି ଯେ ରୁଲର ଥିଲେ ସେ ନାଜିମ୍, ସେ ସପୋଜ ସେ ପେ ନ କରିପାରିବେ, ତ କିଛି ଜାଗା କିଏ କି ବ୍ରିଟିଶ ସେଠୁ କ୍ୟାପଚର କରିକି ନେଇଯିବେ, କାହିଁକିନା ସେ ତମେ ପେ କରିପାରିଲେନି, ଯେହେତୁ ଆମେ ତମକୁ ପ୍ରୋଟେକ୍ଟ କଲୁ ତମେ ପେ କରିପାରିଲେନି। ସୋ ଏଇଟା ହେଉଛି ସବସିଡାରି ବାଲାନ୍ସ, ଯେମିତି ଲେଖାଯାଇଛି, ଆଣ୍ଡ ଦେନ୍ ଇଣ୍ଡିଆନ୍ ରୁଲର ଏଣ୍ଟରିଂ ଇନ୍ ଟୁ ସବସିଡାରି ଆଲାଏନ୍ସ ୱିଥ୍ ଦ ବ୍ରିଟିଶ ହାଡ୍ ଟୁ ଆସେପ୍ଟ ବ୍ରିଟିଶ ପର୍ସେଣ୍ଟ ଇନ୍ ହିଜ୍ ଟେରିଟରୀ ଏନ୍ ଅଲ୍ସୋ ଏଗ୍ରି ଟୁ ପେ ଦେୟାର ମେଣ୍ଟେନାନ୍ସ, ଯାହା ମୁଁ କହିଲି ମେଣ୍ଟେନାନ୍ସ ତାଙ୍କୁ ପେ କରିବା ପରେ, ରୁରାଲ ୱୁଡ୍ ଆସେପ୍ଟ ବ୍ରିଟିଶ ପିପୁଲ ଇନ୍ ହିଜ୍ ସେଟ୍ ଷ୍ଟେଟ୍, ମାନେ ଯାହା ବି ରୁଲର ଥିଲେ ତାଙ୍କୁ ବ୍ରିଟିଶ ପିପୁଲଙ୍କୁ ତାଙ୍କ ଷ୍ଟେଟ୍ରେ ଆସେପ୍ଟ କରିବାକୁ ପଡ଼ିବ। ଏଠି ଆଉ ଗୋଟେ ବି ସବସିଡାରି ଆଲାଏନ୍ସ ହେଇଥିଲା କ'ଣ କି, ସପୋଜ ଏଠି ତ ତମେ ୱାନ୍ସ ଆମ ମାନେ ଆମ ଏଗ୍ରିମେଣ୍ଟରେ ରାଜି ହେଇଯାଇଛ, ସପୋଜ ଏଠି ଆଉ ଫ୍ରେଞ୍ଚ ଲୋକ ଥିଲେ, ପର୍ତ୍ତୁଗୀଜ ଲୋକ ବି ସେତେବେଳେ ଥିଲେ, ସପୋଜ ଫ୍ରେଞ୍ଚ ଆଉ ପର୍ତ୍ତୁଗୀଜ ଲୋକ ତମକୁ ଚାହୁଁଛନ୍ତି ଯେ ତମେ ଆମ ସହିତ ମିଶ ବୋଲି, ତ ତମେ ତାଙ୍କ ସହିତ ମିଶି ପାରିବନି ୱିଦାଉଟ୍ ଆୱାନ୍ କନସେଣ୍ଟ, ମାନେ ଆମ ବିନା ପରମିସନରେ ତମେ ତାଙ୍କ ସହିତ ମିଶି ପାରିବନି, ଯଦି ମିଶିବ ତାହେଲେ ସେ ତମକୁ ପନିସମେଣ୍ଟ ଦିଆଯିବ। ଏଇଟା ବି ଥିଲା, ଯେମିତି ସଚ ରୁଲର ୱୁଡ୍ ନଟ୍ ଫର୍ମ ଏନ୍ ଆଲାଏନ୍ସ ୱିଥ୍ ଏନି ଅଦର ପାୱାର, ନୋ ୱୁଡ୍ ବି ଡିକ୍ଲାର୍ ୱାର୍ ଏଗନେଷ୍ଟ ଏନି ପାୱାର ୱିଦାଉଟ୍ ଦ ପରମିସନ୍ ଅଫ୍ ଦ ବ୍ରିଟିଶ। ନେକ୍ସଟ କଲା, ଦ ରୁଲର ୱୁଡ୍ ନଟ୍ ଏମ୍ପ୍ଲୟ ଏନି ୟୁରୋପିଆନ୍ ଅଦର ଦେନ୍ ବ୍ରିଟିଶ, ଇଫ୍ ୟୁ ଆର୍ ଅଲରେଡ଼ି ଡୁଇଂ ସୋ ହି ୱୁଡ୍ ଡିସମିସ୍ ଦେମ୍। ଓକେ, ମାନେ ବ୍ରିଟିଶ ଠାରୁ ଆଉ କେହି ବି, ମାନେ ବ୍ରିଟିଶମାନଙ୍କ ଛଡ଼ା ଆଉ କାହାକୁ ବି ତମେ ସେଠି ପରମିସନ୍ ଦେବନି ଯେ ଇଏ କରିବା ପାଇଁ। ଦେନ୍ ଇନ୍ କେସ୍ ଅଫ୍ ଏ କନ୍ଫ୍ଲିକ୍ଟ ୱିଥ୍ ଏନି ଅଦର ଷ୍ଟେଟ୍, ଦ ବ୍ରିଟିଶ ୱୁଡ୍ ଡିସାଇଡ଼୍ ହ୍ୱାଟ୍ ଟୁ ଡୁ ଆଣ୍ଡ ହି ୱୁଡ୍ ଆସେପ୍ଟ ଦାର୍ ସଲ୍ୟୁସନ୍। ଇନ୍ କେସ୍ ଏନି ପ୍ରୋବ୍ଲେମ୍ ହେଲା, ବ୍ରିଟିଶ କ'ଣ କରିବ, କିଛି ଆସେପ୍ଟ କରିବ ସବୁକିଛି। ଦ ରୁଲ୍ ୱୁଡ୍ ଆକ୍ନୋଲେଜ୍ ଦ ଇଷ୍ଟ ଇଣ୍ଡିଆ କମ୍ପାନୀ ଆଜ୍ ଅ ପାୱାର ଅଫ୍ ଇଣ୍ଡିଆ, ମାନେ ରୁଲ୍ଟା ପୁରା କିଏ ନେଇଗଲା ନା, ଇଷ୍ଟ ଇଣ୍ଡିଆ କମ୍ପାନୀ ପୁରା ରୁଲ୍ ସେତେବେଳେ ଚାଲିଥିଲା। ଇନ୍ ରିଟର୍ନ ଫର୍ ଦ ରୁଲର ଆସେପ୍ଟିଂ କଣ୍ଡିସନ୍, ଦ କମ୍ପାନୀ ଅଣ୍ଡରଟୁକ୍ ଟୁ ପ୍ରୋଟେକ୍ଟ ଦ ଷ୍ଟେଟ୍ ଫ୍ରମ୍ ଏକ୍ସଟର୍ନାଲ୍ ଡେଞ୍ଜର୍ ଇଣ୍ଟର୍ନାଲ୍ ଡିସଅର୍ଡର୍, ଯାହା ମୁଁ କହିଲି। ଇଫ୍ ଦ ଇଣ୍ଡିଆନ୍ ରୁଲର୍ସ ଫେଲ୍ ଟୁ ମେକ୍ ପେମେଣ୍ଟ ରିକ୍ୱାର୍ଡ ବାଇ ଦ ଆଲିଆନ୍ସ, ଦ ପାର୍ଟ ଅଫ୍ ଦ ଟେରିଟୋରୀ ୱାଜ୍ ଟୁ ବି ଟେକେନ୍ ଆୱେ ଆଜ୍ ଏ ପେନାଲ୍ଟି। ସପୋଜ ପେ ସିଏ ନ ଦେଇପାରିଲେ କିଛି ଟେରିଟୋରୀର ପାର୍ଟ, ସେ ପେନାଲ୍ଟି ଆକାରରେ ସେତେବେଳେ କ'ଣ ନେଇଯାଉଥିଲେ। ଦେନ୍ ହାଇଦ୍ରାବାଦ, ଗୋଲିୟର, ଇନ୍ଦୋର, ଜୟପୁର ଏଟ୍ସେଟ୍ରା ୱାଜ୍ ବଟ୍ ବ୍ରୋ ଅଣ୍ଡର ଦ ବ୍ରିଟିଶ କଣ୍ଟ୍ରୋଲ, ମାନେ ଏଇ ଏମିତି କରିକି ଯେ କ'ଣ କରିଥିଲେ କି ବ୍ରିଟିଶ କଣ୍ଟ୍ରୋଲରେ ହାଇଦ୍ରାବାଦ, ଗୋଲିୟର, ଇନ୍ଦୋରକୁ କ'ଣ କରିଥିଲେ କି ତାଙ୍କ କଣ୍ଟ୍ରୋଲରେ ନେଇଯାଇଥିଲେ। ସୋ ନେକ୍ସଟ ଦେଖିବା ଏଠି କ'ଣ କି ଡକ୍ଟ୍ରିନ୍ ଅଫ୍ ଲାପ୍ସ କ'ଣ, ଦେଖନ୍ତୁ ଡକ୍ଟର ଅଫ୍ ଲାପ୍ସ କ'ଣ, ଇଣ୍ଟ୍ରୋଡ୍ୟୁସ୍ ବାଇ ଲର୍ଡ ଡାଲହାଉସ, ଲର୍ଡ ଡାଲହାଉସକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। ଡକ୍ଟ୍ରିନ୍ ଅଫ୍ ଲାପ୍ସ ମିନିଂ କ'ଣ, ଶୁଣନ୍ତୁ, ସପୋଜ ମୁଁ କହିବି କ'ଣ କି, ଗୋଟେ ପ୍ରିନ୍ସଲି ଷ୍ଟେଟ୍ରେ ଗୋଟେ ରାଜା ଅଛି, ରାଜାଙ୍କର ନିଜର ସନ୍ତାନ ନାହିଁ, ତ ସିଏ ସପୋଜ ରାଜା ସେଠି କ'ଣ କରିଦେଉଛନ୍ତି, ରାଜାଙ୍କର ଡେଥ୍ ହେଇଯାଉଛି, ସପୋଜ ତାଙ୍କ ସନ୍ତାନ ନାହିଁ, ତ ସେଠି ଆଉ କେହି ରାଜା ହୋଇପାରିବେନି, ସେଠି କାହା ଅଣ୍ଡରରେ ସେ ପଳେଇ ଆସିବ, ଇଷ୍ଟ ଇଣ୍ଡିଆ କମ୍ପାନୀ ଅଣ୍ଡରରେ ସେ ପୁରା ପଳେଇ ଆସିବ, ବ୍ରିଟିଶ ଅଣ୍ଡରରେ ପୁରା ପଳେଇ ଆସିବ। ଯଦି ବି ସିଏ କିଛି ଆଡପ୍ଟେଡ୍ ସନ୍ କରିଛି, ଓକେ, ଯଦି ବି ସିଏ କିଛି ଆଡପ୍ଟେଡ୍ ସନ୍ କରିଥାଏ, ତାହେଲେ ୱିଦାଉଟ୍ ବ୍ରିଟିଶ କନସେଣ୍ଟ, ବ୍ରିଟିଶ ପରମିସନରେ ତାକୁ ତମେ ରାଜା କରିପାରିବନି। ଯଦି ତାକୁ ତମେ ୱାନ୍ସ ରାଜା କରିଦେଲ, ସେଠି କ'ଣ ହେବ କି ନା, ବ୍ରିଟିଶ ସେ ଜାଗାକୁ କ୍ୟାପଚର କରିଦେବ। ତ ଏଇଆ ଥିଲା ହେଉଛି କ'ଣ, ଇଣ୍ଟ୍ରୋଡ୍ୟୁସ୍ ବାଇ ଲର୍ଡ ଡାଲହାଉସ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲାପ୍ସ। ତାପରେ ଏଠି ଦେଖନ୍ତୁ, ଏଠି ଦେଖିଥିବେ ସେ ତିନିଟା ଷ୍ଟେଟ୍କୁ ଆନେକ୍ସ କରିଦେଇଥିଲେ, ତାଙ୍କ କ୍ୟାପଚରକୁ ନେଇଯାଇଥିଲେ, ଯେମିତି ଲାଇକ୍ ସତାରା, ନାଗପୁର, ଉଦୟପୁର, ଝାନ୍ସୀ। ଯେ ଝାନ୍ସୀରେ ବି ଏମିତି ଥିଲା, ଝାନ୍ସୀରେ କ'ଣ ଥିଲା କି, ଝାନ୍ସୀରେ ଯେତେବେଳେ ରାଜା ମରିଗଲେ, ମରିଗଲା ପରେ କ'ଣ ହେଲା କି, ତାଙ୍କର ଆଡପ୍ଟେଡ୍ ସନ୍ କେହି ନଥିଲେ, ତ ସେଇଥିପାଇଁ ସେ କ'ଣ କରିଥିଲା କି, ମାନେ ତାଙ୍କୁ କ'ଣ କରାଯାଇଥିଲା କି, ରାଜା ଯେତେବେଳେ ମରିଯାଇଥିଲେ ଚାହିଁଲେ ସେ ଝାନ୍ସୀ ଷ୍ଟେଟ୍ଟାକୁ କେମିତି ସେ ନେଇଯିବେ। ସେଥିପାଇଁ ଏଠି ଦେଖୁଥିବେ ପିକ୍ଚର୍ରେ ରାଣୀ ଲକ୍ଷ୍ମୀବାଇ କେମିତି ଯୁଦ୍ଧ କରୁଛନ୍ତି ଝାନ୍ସୀକି ବଞ୍ଚାଇବା ପାଇଁ। ଓକେ, ସୋ ନେକ୍ସଟ ଦେଖିବା କ'ଣ ଏଠି କଲା, ଅନଜଷ୍ଟ ଆଣ୍ଡ ଏକ୍ସେସନ୍ ଅଫ୍ ଆୱାଦ ଆଣ୍ଡ ବେରର। ଦେଖନ୍ତୁ, ଆୱାଦ ବୋଲି ଗୋଟେ ଜାଗା ଥିଲା, ଆଉ ଗୋଟେ ଥିଲା ବେରର ବୋଲି ଜାଗା। ଲର୍ଡ ଡାଲହାଉ ଆୱାଦକୁ ବି କରିଦେଇଥିଲେ, ଆନେକ୍ସ କରିଦେଇଥିଲେ ଯେତେବେଳେ ସେତେବେଳେ ଥିଲେ କ'ଣ କି ନା, ନବାବ ୱାଜିଦ୍ ଅଲି ଶାହା ଥିଲେ, ରାଜା ସେତେବେଳେ ଥିଲେ, ସିଏ କ'ଣ କରିଥିଲେ, ଠିକ୍ ଭାବରେ ରୁଲ୍ କରିପାରୁନଥିଲେ, ତ ସେଇଥିପାଇଁ ସେତେବେଳେ କ'ଣ କହିଲେ କି ନା, ତୁମେ ଠିକ୍ ଭାବରେ ରୁଲ୍ କରିପାରୁନ, ସେଇଥିପାଇଁ ଷ୍ଟେଟ୍ ଆମକୁ ତୁମେ ଦେଇଦିଅ। ସେ ସେଥିପାଇଁ ଷ୍ଟେଟ୍ ବି ସିଏ ନେଇଯାଇଥିଲେ। ଗୋଟା ବେରାର ଥିଲା, ଯେଉଁଟାକି ମାନେ କ'ଣ କହିବି, ହାଇଦ୍ରାବାଦରେ ଥିଲା, ଯେଉଁଟାକି ନିଜମ ରୁଲ୍ କରୁଥିଲେ, ସେ ତାକୁ କ'ଣ କି ବି ନେଇଯାଇଥିଲେ। କ'ଣ ପାଇଁ ନା, ନିଜମ ଏଠି କ'ଣ କରିଥିଲେ ନା, ପେ କରିପାରିନଥିଲା ଯାହା ବି ମାନେ ସିଏ ପ୍ରୋଟେକ୍ଟ କରିଥିଲେ, ମୁଁ ଯାହା ଆଗରୁ କହିଲି। ତ ଏଇ ମ୍ୟାପ୍ରେ ଦେଖିପାରୁଥିବେ ଯେଉଁ ଅଛି ଏଠି, ମାନେ ବଡ଼ଟା ଯେଉଁ ଅଛି ସେଟା ହାଇଦ୍ରାବାଦ, ଆଉ ସେପଟଟା ଯେଉଁ ଅଛି ଆୱଧ ଅଛି। ତ ଏଠି କ'ଣ ହେଇଛି ନା, ବ୍ରିଟିଶ କଣ୍ଟ୍ରୋଲକୁ ଏଟାକୁ ନେଇଯାଇଥିଲେ। କ'ଣ ପାଇଁ, ଯେଉଁ ନିଜମ ଯିଏ ଥିଲେ ସେ କ'ଣ କରିକି ପେ କରିପାରିନଥିଲେ, ଡେବ୍ଟ ଯାହାର ବି ଉଦ୍ଧାର କରିଥିଲେ, ପେ ତାକୁ କରିପାରିନଥିଲେ, ସେଲାଗି ଲାଡ୍ ଡାଲ ହାଉସ୍ ଏକୁ ବି ନେଇଯାଇଥିଲେ। ନେକ୍ସଟ ଦେଖିବା କ'ଣ, ଅନଜଷ୍ଟ ବିହେଭିଅର ଟୁୱାର୍ଡସ୍ ମୁଗାଲ ଏମ୍ପରର ଆଣ୍ଡ ଇଣ୍ଡିଆନ୍। ଦେଖ, ମୁଗଲ ଏମ୍ପରର ଯିଏ ଥିଲେ, ମୁଁ ଯାହା କହିଲି ଆପଣଙ୍କୁ, ବାହାଦୁର ଶାହ ଜଫର, ତାଙ୍କ ପ୍ରତି ବିହେଭିଅର ଠିକ୍ ହେଉନଥିଲା, ତାଙ୍କୁ କ'ଣ କରାଯାଉଥିଲା କି, ମାନେ ବହୁତ ଟର୍ଚର କରାଯାଉଥିଲା ଦିଲ୍ଲୀରେ ଯାଇକି। ତ ତାପରେ ତାଙ୍କୁ କ'ଣ କହିଲା କି, କୁହାଯାଇଥିଲା ଯେ ତମେ
ମାନେ ଡେଥ୍ ହେଲା ପରେ ତମର କେହି ଆଉ ମୋଗଲ ଏମ୍ପରର ଯେମିତି ରହିବେନି, ତମ ସକ୍ସେସର୍ ଯିଏ ବି ଥିବେ କେହି ରହିବେନି, ଏଇଟା ପୁରା ବ୍ରିଟିଶ ଅଣ୍ଡରକୁ ପଳେଇ ଆସିବ ରେଡ୍ ଫୋର୍ଟ ଏରିଆଟା, ତ ତମେ ଏଠି ଆଉ ରୁଲ୍ କରିପାରିବନି। ଖାଲି ମାନେ ବାହାଦୁର ଶାହା ଜାଫରଙ୍କ ପ୍ରତି ଏମିତି ହେଉନଥିଲା, ମାନେ ଅନଜଷ୍ଟିସ୍ ହେଉନଥିଲା, ଇଣ୍ଡିଆନ୍ସ ବି ଯେତେ ଥିଲେ ସେଠି ବି ହେଉଥିଲା, କମନ୍ ପିପୁଲ ଉପରେ ବି ହେଉଥିଲା, ସେମାନେ ଭେରି ଆରୋଗାଣ୍ଟ ଥିଲେ ଆଉ ବଟ୍ ହେଟେଡ଼। ଇଣ୍ଡିଆନ୍ ପ୍ରତି ବହୁତ ଘୃଣା ମନୋଭାବ ଥିଲା, ସେ ନିଜକୁ ବହୁତ ସୁପେରିୟର ଭାବୁଥିଲା, ଇଣ୍ଡିଆକୁ ପରି ଇନଫେରିୟର ଭାବୁଥିଲେ, ଯେ କ'ଣ ସିଏ ବହୁତ ଉପରେ ଅଛନ୍ତି, ଇଣ୍ଡିଆନ୍ ମାନେ ବହୁତ ତଳେ ଅଛନ୍ତି, ତ ସେ ଏମିତି ବ୍ରିଟିଶ ମାନେ ବା ଇଷ୍ଟ ଇଣ୍ଡିଆ କମ୍ପାନୀର ଲୋକମାନେ ଭାବୁଥିଲେ। ଏଇଠି କ'ଣ କହିଦେଉଛି, ଦେଖନ୍ତୁ ଏଇଠି ତ କ'ଣ ହେଇଥିଲେ ନା, ଫାର୍ଷ୍ଟ ତ ଯାଇକି ଦେଲି କି କ'ଣ କରିଥିଲେ କି ରେଡ୍ ଫୋର୍ଟ ଏରିଆକୁ କ୍ୟାପଚର କରିଦେଇଥିଲେ ଆମ ଇଣ୍ଡିଆନ୍ ସୋଲଜର କ୍ୟାପଚର କରିକି, ତାପରେ କ'ଣ କଲେ କି କ୍ୟାପଚର କଲା ପରେ ବାହାଦୁର ଶାହା ଜାଫରଙ୍କୁ ସେଠି କହିଯାଇଥିଲେ ହଁ ରୁଲର। ତାପରେ କ'ଣ ହେଲା କି ତାପରେ ଯେତେବେଳେ ଯାଇକି ବ୍ରିଟିଶମାନେ ବି କ'ଣ କଲେ କି ସେ ଯେଉଁ ଦିଲ୍ଲୀରୁ ହଉ କି ରେଡ୍ ଫୋର୍ଟ ଏରିଆରେ ହଉ ଭ୍ୟାଙ୍କେଣ୍ଟ କରିକି ତାଙ୍କୁ କ'ଣ କରିଥିଲେ କି ଏଠି ଦେଖନ୍ତୁ, ଏଠି ପିକ୍ଚରରେ ଦେଖିଥିବେ ଇଣ୍ଡିଆନ୍ ସୋଲଜରଙ୍କୁ ବି ବନ୍ଦୀ କରାଯାଇଛି, ଆଉ କିଛି ଆଉ ତାପରେ ବାହାଦୁର ଶାହା ଜାଫରଙ୍କୁ ବି ଏଠି ବନ୍ଦୀ କରାଯାଇଛି, କାହିଁକିନା ସେ ରିକ୍ୟାପ୍ଚର ଫେୟାର କରିଥିଲେ ସେ ଜାଗାଟାକୁ ଯେଉଁ 1857 ରିଭଲ୍ଟରେ। ତ ଦେଖ ଏଇଠି କ'ଣ କଲା କି ଯେଉଁମାନେ ବାହାଦୁର ଶାହା ଜାଫରଙ୍କୁ ପଠାଇ ଦିଆଗଲା ବର୍ଣ୍ଣା, ଯାଇକି ଆଜି ଆମେ କହୁଛନ୍ତି ଯାହାକୁ ମାୟାମାର ପଠାଇଦେଲେ, ଆଉ ତାଙ୍କର ଯେଉଁ ତିନିଟା ସନ୍ ଥିଲେ ସେ ତିନିଟା ସନ୍ଙ୍କୁ କ'ଣ କଲେ କି ଗୁଳି କରିଦେଇକି ମାରିଦେଲେ ସେଇଠି, ତ ଏମିତି ହେଇଥିଲା। ତାପରେ କି କ'ଣ କଲେ ଏକ ମାୟାମାର ତ ପଠାଇଦେଲେ ଇଏ ରହିଥିଲା। ତାପରେ ଆଉ ଗୋଟେ କଥା କହୁଛି କ'ଣ, ଇଣ୍ଡିଆନ୍ ୱେ ଆର୍ ନଟ୍ ଆପଏଣ୍ଟେଡ୍ ଇନ୍ ହାଇ ପୋଷ୍ଟ ଇନ୍ ଆଡମିଶନ। ଯାହା ବି ହାୟର ପୋଷ୍ଟ ଥିଲା ସେଠି ଇଣ୍ଡିଆନ୍ରେ ମାନେ ସୁବାଦାର ପୋଷ୍ଟ ଖାଲି ଯାହାକୁ ଇଣ୍ଡିଆକୁ ମିଳୁଥିଲା, ନହେଲେ ତାଙ୍କୁ ଆଉ ଭଲ ଭଲ ପୋଷ୍ଟ କିଛି ବି ଦିଆଯାଉନଥିଲା ହାଇ ପୋଷ୍ଟରେ, ତ ଇଏ ବି ଗୋଟେ ରିଜନ୍ ଥିଲା ଲୋକମାନଙ୍କ ମନରେ ଆସିଥିଲା ରାଗ। ନେକ୍ସଟ ଦେଖିବା ସୋସିଓ ରିଲିଜିୟସ୍ କଜେସ୍ କ'ଣ ଥିଲା, ଦେଖନ୍ତୁ ଫିୟର୍ ଅଫ୍ ମାସ୍ କନ୍ଭର୍ସନ୍। ଦେଖ ଫିୟର୍ ଅଫ୍ ମାସ୍ କନ୍ଭର୍ସନ୍ କ'ଣ କହିଲି ନା, ଏଠି କ'ଣ ହେଇଛି ନା, ବ୍ରିଟିଶମାନେ ତ ଥିଲେ ଖ୍ରୀଷ୍ଟିଆନ, ତ ସିଏ ଚାହୁଁଥିଲେ, ଇଣ୍ଡିଆନ୍ମାନେ ଥିଲେ କ'ଣ ହିନ୍ଦୁ ମୁସଲିମ ଥିଲେ, ତ ସିଏ ଚାହୁଁଥିଲେ କେମିତି ଖ୍ରୀଷ୍ଟିଆନମାନଙ୍କୁ ମାନେ କେମିତି ହିନ୍ଦୁ ମୁସଲିମଙ୍କୁ ଖ୍ରୀଷ୍ଟିଆନ ଧର୍ମରେ ଇନଭଲ୍ଭ କରେଇବେ, ତ ସେଇ ଯେଉଁ ଫିୟର୍ ଅଫ୍ ମାସ୍ କମ୍ୟୁନିକେସନ୍, ସେଇ ଯେଉଁ ଡରଟା ଏଙ୍କ ମନରେ ପଶିଥିଲା। ନେକ୍ସଟ ମେନି ଟେମ୍ପସନ୍ ୱେ ଆର୍ ଅଫର୍ ଟୁ ମେକ୍ କନ୍ଭର୍ସନ୍ ବାଇ ଗିଭିଂ ଇଣ୍ଡିଆନ୍ ବ୍ରାଇବ୍ସ ପ୍ରମୋସନ୍ ଏରି ଆଡ଼। ଇଣ୍ଡିଆନ୍ମାନଙ୍କୁ କୁହାଯାଉଥିଲା ତୁମକୁ ଆମେ ବ୍ରାଇବ୍ସ ଦେବୁ, ତୁମେ ଖ୍ରୀଷ୍ଟିଆନରେ କନ୍ଭର୍ଟ ହେଇଯାଅ, ତୁମକୁ ଆମେ ପ୍ରମୋସନ୍ କରେଇଦେବୁ ଜବ୍ରେ, ତୁମକୁ ଆମେ ପୁରସ୍କାର ଦେବୁ, ତ ତୁମେ କ'ଣ କରାଯାଇକି ଖ୍ରୀଷ୍ଟିଆନ ଧର୍ମରେ କନ୍ଭର୍ଟ ହେଇଯାଅ। ଯେଉଁ ଇଣ୍ଡିଆର ଯେଉଁ ଅର୍ଥଡକ୍ସ ମାନେ ଥିଲେ, ମାନେ ଯେଉଁ ପୁରାଣ ଖାଇଲେ ଲୋକ ଥିଲେ ସବୁ, ସେ ବହୁତ ମାନେ ତାଙ୍କ ମନରେ ବହୁତ ରାଗ ଉଠୁଥିଲା, ବହୁତ ହିଂସା ମନ ହେଉଥିଲା। ଏଇଠି ଦେଖନ୍ତୁ ଏଇଠି ହେଲା ସେ କ'ଣ କହିଲେ ନା, ସ୍କୁଲ ହଉ ସ୍କୁଲ କଲେଜରେ ବି କ'ଣ କହିଲେ ନା, ସେମାନେ ମାନେ ଇଂଲିଶ ପଢ଼ାପଢ଼ି ଆରମ୍ଭ କରିଦେଲେ, କେମିତି ଇଂଲିଶ ସେଟଅପ୍ କରାଯିବ ସେଠି, ଖ୍ରୀଷ୍ଟିଆନ ମାନେ କଷ୍ଟମ୍ ପିନ୍ଧାଯିବ, ଆଉ ଏଠି ବି ଇଣ୍ଡିଆନ୍ ସୋଲଜରମାନଙ୍କୁ ବି କୁହାଯାଉଥିଲା ତୁମେ କ'ଣ ଯାଇକି ତୁମେ ନଈ ଡେଇଁକି ଅଲଗା ଦେଶରେ ଯାଇକି କ'ଣ କରିବ, ଯୁଦ୍ଧ କରିବ, ଯେଉଁଟାକି ଇଣ୍ଡିଆନ୍ ଆମର ହିନ୍ଦୁ ଧର୍ମରେ ଥିଲା ଆଗରୁ, ଯେ କ'ଣ ନା ତୁମେ ଗୋଟେ ଅନ୍ୟ ନଈ ଡେଇଁକି ଯାଇକି ଯୁଦ୍ଧ କରିପାରିବନି, ଏଇ ନିୟମ ଥିଲା। ତ ଏଇଠିରେ କ'ଣ କି ଇଣ୍ଡିଆର ଯେଉଁ ରିଲିଜିୟସ୍ ତାଙ୍କ ଯେଉଁ ରିଲିଜନ୍ ପରମ୍ପରା ଯେଉଁଗୁଡ଼ା ସବୁ ନଷ୍ଟ ହେଲା, ଏଇଠି କ'ଣ କହିଲା ଇଣ୍ଡିଆ ଲୋକଙ୍କ ମନରେ ବହୁତ ରାଗ ମନୋଭାବ ଆସିଗଲା। ତାପରେ କହିଲା ୱିଡୋ ମ୍ୟାରେଜ୍ ଆକ୍ଟ ଲିଗାଲାଇଜ୍ ଦ ୱିଡୋ ରିମ୍ୟାରେଜ୍, ୱିଡୋ ମାନେ ଯେଉଁ ଥିଲା ଆମ ବିଧବା ମହିଳାଙ୍କୁ ଯେଉଁ ଆଗରୁ ଥିଲା ଯେ ସେ ମ୍ୟାରେଜ୍ କରିପାରିବେନି, ତ ସେଇଠି କ'ଣ ଏଇଟା ଲିଗାଲାଇଜ୍ କରିଦିଆଗଲା, ହଁ ବିଧବା ଲୋକ ବି ମ୍ୟାରେଜ୍ କରିଯାଇପାରିବେ। ଏଇଟା ବ୍ରିଟିଶମାନେ କହିଲେ ଇଏ ତୁମେ କ'ଣ କରୁଛ, ଜଣଙ୍କର ହଜବେଣ୍ଡ ମଲା ପରେ ସେ କ'ଣ ପାଇଁ ବିବାହ କରିପାରିବନି, ସେ ବିବାହ କରିପାରିବ, ତ ଏଇ ରୁଲ୍ ବି ମାନେ ସେ କ'ଣ କରିବେ ଲିଗାଲାଇଜ୍ କଲେ। ଏଥିରେ ବି ଅର୍ଥଡକ୍ସ ଲୋକମାନେ ଯେଉଁମାନେ ଥିଲେ ପୁରୁଣା ଖାଇଲା ଲୋକ, ସେମାନେ ବି ବହୁତ ମାନେ ରାଗ ତାଙ୍କ ମନରେ ଥିଲା। ସତୀ ସିଷ୍ଟମକୁ କ'ଣ କହିଲେ ଆବୋଲିଷ୍ଟ କରିଦିଆଗଲା, ସତୀ ସିଷ୍ଟମ ମାନେ ସପୋଜ ଗୋଟେ ହଜବେଣ୍ଡ ମରିଯାଉଛି, ତ ତାର ଯେ ୱାଇଫ୍ କ'ଣ ଏବେ କହୁଛି କି ସେଇ ନିଆଁରେ ଡେଇଁକି ସିଏ ତାଙ୍କୁ ସେ ମରୁଥିଲା, ଯେମିତି ଏମିତି ଦେଖୁଥିବେ ପିକ୍ଚର ଅଛି, ଗୋଟେ ହଜବେଣ୍ଡ କ'ଣ କରୁଛି କି ତାଙ୍କୁ ମଲାର ଶରୀର ତାଙ୍କୁ ଜାଳୁଛନ୍ତି, ଆଉ ସେଇଠି ତାଙ୍କ ୱାଇଫ୍ ଯିଏ କ'ଣ କରେ ତା ଉପରେ ମାନେ ଡେଉଁଛନ୍ତି, ତ ଏଇ ସିଷ୍ଟମ ଥିଲା। ଏଇ ସିଷ୍ଟମ ସିଏ କ'ଣ କହିଲେ ମାନେ ଆବୋଲିଷ୍ଟ କରିଦେଲେ, କହିଲେ ଏ ସିଷ୍ଟମ ଆଉ ରହିବନି, ଜଣେ ମଲା ତା ପାଇଁ ଆଉ କାହିଁ ଜଣେ ମରେଇବେ, ଏ ସିଷ୍ଟମ ବି ରହିବେନି। ଫିମେଲ୍ ଫାଣ୍ଡିସାଇଡ୍ ସେତେବେଳେ କ'ଣ ହେଉଥିଲା କି ଯେଉଁ ବି ଝିଅ ଜନ୍ମ ହେଉଥିଲେ ସେ ଝିଅକୁ ବି ସିଏ ମାରି ଦେଉଥିଲେ, ଛୋଟ ଛୋଟ ଝିଅ ଯେଉଁ ନବଜାତ ଶିଶୁ ଯେଉଁ ଝିଅ ଜନ୍ମ ହେଉଥିଲେ ତାକୁ ବି ସିଏ ମାରି ଦେଉଥିଲେ, ସେଟା ବି ସିଏ ପ୍ରୋହିବିଟେଡ୍ କରିଦେଲେ। ଆଉ କ'ଣ କହିଲେ ଚାଇଲ୍ଡ ମ୍ୟାରେଜ୍ ଆକ୍ଟ, ଯେଉଁ କହିଲେ ଛୋଟ ଛୋଟ ମ୍ୟାରେଜ୍ ଯେଉଁ ଆକ୍ଟ ହେଉଥିଲା, ଛୋଟ ଛୋଟ ପିଲାଙ୍କୁ ଯେଉଁ ମ୍ୟାରେଜ୍ କରିଦେଉଥିଲେ ସେଟା ବି ସେ ପ୍ରୋହିବିଟେଡ୍ କରିଦେଲେ। ଦେଖନ୍ତୁ କିଛି ଏଠି ଭଲ କାମ ବି କରିଥିଲେ, ଯେ ସବୁ ଖରାପ କାମ କରିନଥିଲେ, ଏଠି ୱିଡୋ ମ୍ୟାରେଜ୍ ଆକ୍ଟ ନେଇକି ଆଇଲେ କିଛି ଭଲ କାମ କଲେ, ଆଉ ସତୀ ସିଷ୍ଟମ ନେଇକି ଆଇଲେ କିଛି ଭଲ କାମ କଲେ, ଫିମେଲ୍ ଫାଣ୍ଡିସାଇଡ୍ କଲେ କିଛି ଭଲ କାମ କଲେ, ଏଠି ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ବି ଇଏ କଲେ କିଛି ଏଠି ଭଲ କାମ କରିଥିଲେ। ତ ୟା ଫଳରେ କ'ଣ କି ଏଠି ତ ସେମାନେ ତ ଭଲ କଲେ, ବଟ୍ ଇଣ୍ଡିଆର ଯେଉଁ ଅର୍ଥଡକ୍ସ ଲୋକମାନେ ଥିଲେ, ଯେଉଁମାନେ ପରମ୍ପରାକୁ ଜାତିଗତ ପରମ୍ପରାକୁ ମାନେ କଲଚର୍କୁ ମାନନ୍ତି, ତ ସେଇମାନଙ୍କୁ ବହୁତ ହର୍ଟ ହେଲା। ସେମାନଙ୍କ ମନରେ କହିଲେ ଇଏ ତ ଆମ ଦେଶରେ ଆସିକି ଆମ ରିଲିଜନ୍ ଆମ କାଷ୍ଟ ରିଲିଜନ୍ ସବୁ କଲଚର୍ ସବୁ ପରମ୍ପରାକୁ ଏମାନେ କ'ଣ ନଷ୍ଟ କରିଦେଇ ବସିଲେଣି। ସୋ ନେକ୍ସଟ ଦେଖିବାର ଦେଖ ଇଣ୍ଟ୍ରୋଡକ୍ସନ୍ ଟୁ ରେଲୱେ ଆଣ୍ଡ ଟେଲିଗ୍ରାଫ କଜ୍ ସସ୍ପିସନ୍ ଆଣ୍ଡ ଫିୟର୍ ଅଫ୍ ଆମଙ୍ଗଷ୍ଟ ପିପୁଲ୍ ଫିୟର୍ ଅଫ୍ ଇଂଲିଶ ଏଜୁକେସନ୍। ଦେଖନ୍ତୁ ସେତେବେଳେ କ'ଣ କହିବା ଏଠି ଫାଷ୍ଟ ରେଲୱେ ଯେମିତି ବମ୍ବେ ଟୁ ଥାନେ ଯେଉଁଟା ଚାଲିଥିଲା ଫାଷ୍ଟ ରେଲୱେ, ସୋ ରେଲୱେ ଲାଇନ୍ ଏଠି ଫାଷ୍ଟ ବିଚ୍ ଥିଲା, ତାପରେ ଟେଲିଗ୍ରାମ ଆସିଲା, ତାପରେ ଧୀରେ ଧୀରେ କ'ଣ ସ୍କୁଲରେ ସେ ଇଂଲିଶ ଯେମିତି ତମେ ସେତେବେଳେ ଚାଲିଥିଲା ସାଂସ୍କ୍ରିଟ୍ ଆରବିକ ଉର୍ଦ୍ଦୁ ଉଷ୍ଟନ୍
ଏଟାକୁ ସେ ଇଏ କରି କ'ଣ କି ଇଂଲିଶ ଲର୍ଣ୍ଣିଂ ପୁରା ସେ ମାନେ ଇନଭେଣ୍ଟ କରିଥିଲେ ଯେ ଏସବୁ ଇଂଲିଶ ଲର୍ଣ୍ଣିଂ ପଢ଼ିବେ, ମାନେ କିଛି ସେମାନେ କହିଥିଲେ ଯେ ନୋ ମାନେ କିଛି ଏଇ କାଷ୍ଟ ପାଇଁ ଅଲଗା ସ୍କୁଲ ପଢ଼ିବ, ସେ କାଷ୍ଟ ପାଇଁ ଅଲଗା ସ୍କୁଲ, ସେମିତି କିଛି ସେ କରିନଥିଲେ, କହିଲେ ସବୁ କାଷ୍ଟ ପାଇଁ ଗୋଟିଏ ସ୍କୁଲ ହେବ। ଏଥିରେ ବି ଅର୍ଥଡକ୍ସ ଲୋକମାନେ ଯେଉଁ ଥିଲେ ତାଙ୍କୁ ବି ବହୁତ ହଟ୍ ହେଇଥିଲା। ତ ଏଠି କ'ଣ ଦେଖନ୍ତୁ, ଫିୟର ଅଫ୍ ଟ୍ରେନ୍ ଲାଇନ୍ ଯେତେବେଳେ ଆସିଲା, ଆକ୍ଚୁଆଲି ଇଣ୍ଡିଆନ୍ ଲୋକଙ୍କର ଫିୟର କ'ଣ ହେଲା କି ଇଏ ଇଣ୍ଡିଆନ୍ ଲୋକ ଭାବିଲେ ଯେ ଟ୍ରେନ୍ ଲାଇନ୍ ଆସୁଛି, ମାନେ ଇଏ ବୋଧେ ଆମକୁ ଫୋର୍ସ କରୁଛନ୍ତି ଖ୍ରୀଷ୍ଟିଆନ ହେବେ ଯିବାକୁ, ଆମେ ଯଦି ଖ୍ରୀଷ୍ଟିଆନ ହେବୁ ଇଏ ବୋଧେ ଆମକୁ ଏଇ ଟ୍ରେନ୍ ଲାଇନ୍ରେ ଫିଙ୍ଗିକି ମାରିଦେବେ। ତାଙ୍କର ଏମିତି ଇଣ୍ଡିଆନ୍ ଲୋକମାନଙ୍କ ମନରେ ଭୟ ଥିଲା। ତାପରେ ଏଠି ଯେଉଁ ଟ୍ରେନ୍ ଯେଉଁ ଟେଲିଫୋନ୍ ଲାଇନ୍ ବା ଟେଲିଗ୍ରାଫ ଲାଇନ୍ ଯେଉଁ ବିଛା ମାନେ ଇଏ ଯେ କହିଲେ, ଏଥିରେ ବି ବୋଧେ ଆମକୁ ଚଢ଼େଇକି ତଳକୁ ଖସେଇକି ମାରିଦେବେ, ଇଣ୍ଡିଆନ୍ ମାନେ ଏମିତି ଭାବୁଥିଲେ। ବଟ୍ ତାଙ୍କର କ'ଣ ଲକ୍ଷ୍ୟ ଥିଲା କି ସେଇଟା କରିବାର ମାନେଟା ହେଉଛି କ'ଣ ନା, ତାଙ୍କର କେମିତି ବିଜନେସ୍ ଠିକ୍ରେ ହେଇପାରିବ, କେମିତି ଟ୍ରେଡ୍ ହେଇପାରିବ, ଏଠୁ ଏ ଜାଗାରୁ ନେଇକି ଜିନିଷ ସେ ଜାଗାରେ ବିକିପାରିବ। ତ ସେଇଥିପାଇଁ ସିଏ ଏଇ ଯେଉଁ ମାନେ ଟେଲିଗ୍ରାଫ ହଉ କି ଟ୍ରେନ୍ ଲାଇନ୍ ହଉ, ତ ସେଇଥିପାଇଁ ବିଛେଇଥିଲେ। ତ କିନ୍ତୁ ତାଙ୍କର ଏମିତି ମୋଟିଭ୍ ନଥିଲା, ବଟ୍ ଇଣ୍ଡିଆନ୍ ମାନେ ଏମିତି ମୋଟିଭ୍ ଭାବୁଥିଲେ। ସୋ ନେକ୍ସଟ ତାପରେ କ'ଣ ହେଇଥିଲା ନା, ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍। ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍ କ'ଣ ହେଲା ଦେଖନ୍ତୁ, ରନ୍ ଆଣ୍ଡ ଇଣ୍ଡିଆନ୍ ଟ୍ରେଡ୍ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟ, ଇଣ୍ଡିଆନ୍ ଟ୍ରେଡ୍ ଆଉ ହ୍ୟାଣ୍ଡିକ୍ରାଫ୍ଟ କ'ଣ ରନ୍ ହେଲା ଦେଖନ୍ତୁ, ସେତେବେଳେ ଇଣ୍ଡିଆରେ କ'ଣ ହେଇଥିଲା କି ବହୁତ ମାନେ କଟନ୍ ଚାଷ ହେଉଥିଲା, ଇଣ୍ଡିଆ ମାନେ ୱାର୍ଲଡ ୱାଇଡ଼୍ ସପ୍ଲାଏ କରୁଥିଲା ସେତେବେଳେ, ବ୍ରିଟିଶ ନ ଆସିବା ପୂର୍ବରୁ କହୁଛି, ସବୁ ୱାର୍ଲଡ ୱାଇଡ଼୍ କ'ଣ ସପ୍ଲାଏ କରୁଥିଲା, ବହୁତ ବି ପ୍ରଫିଟ୍ ହେଉଥିଲା ଇଣ୍ଡିଆର। ସୋ ତ ତାପରେ ଏମାନେ କ'ଣ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ବି ଯେମିତି ଦେଖିଥିବେ, ଗାନ୍ଧୀ ଗୋଟେ ଫଟୋରେ ହ୍ୟାଣ୍ଡିକ୍ରାଫ୍ଟ ବନାଉଥିବେ ସୂତାରେ, ତ ଏମିତି ହ୍ୟାଣ୍ଡିକ୍ରାଫ୍ଟ ହେଉଥିଲା। ସେ ଇଣ୍ଡିଆ କ'ଣ ବହୁତ ଜିନିଷ ନେଇକି ବାହାରେ ବିକୁଥିଲେ, ୱିଦାଉଟ୍ ଏନି ଡ୍ୟୁଟିଜ୍ ବାହାରେ ବିକୁଥିଲେ, ବିକିକି ପ୍ରଫିଟ୍ ତାଙ୍କର ପାଉଥିଲେ। ବଟ୍ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେତେବେଳେ ଆସିଲେ, ଇଷ୍ଟ ଇଣ୍ଡିଆ କମ୍ପାନୀ କ'ଣ କହିଲେ କି ହେଭି ଏକ୍ସପୋର୍ଟ ଡ୍ୟୁଟି ଅନ୍ ସିଲ୍କ ଆଣ୍ଡ କଟନ୍, ଯାହା ବି ସିଲ୍କ ଆଣ୍ଡ କଟନ୍ ଥିଲା ତାପରେ ହେଭି ଏକ୍ସପୋର୍ଟ ଡ୍ୟୁଟି ପକାଇଦେଲେ। ସପୋଜ୍ ତୁମେ ବାହାର ଦେଶରେ ବିକିବ, ମାନେ ତୁମକୁ ଏତିକି ଟ୍ୟାକ୍ସ ଦେବାକୁ ପଡ଼ିବ, ଯାହାଫଳରେ କି ସେଠିକାର ଲୋକମାନେ ଥିଲେ ତାଙ୍କୁ ବହୁତ ମାନେ ରାଗ ଆସିଲା ଯେ କ'ଣ ପାଇଁ ଆମେ ଅଧିକ ରେଟ୍ ଦେଇକି ଜିନିଷ ବିକିବୁ, ଆମେ ତ କିଛି କିଛି ଆମେ ଯଦି ଲଗାଉଛୁ ତା'ର ରେଜଲ୍ଟ ଯାହା ବି ଆସୁଛି ଆମେ ଯଦି ଟ୍ୟାକ୍ସରେ ଦେଇଦେବୁ, ଫେର ଆମ ପାଖରେ ରହିବ କ'ଣ। ଏମିତି ଗୋଟେ ରିଜନ୍ ଥିଲା, ବ୍ରିଟିଶ ଗୁଡ୍ସ ଆର୍ ଇମ୍ପୋର୍ଟେଡ୍ ୱିଦାଉଟ୍ ଏନି ଡ୍ୟୁଟି। ସେତେବେଳେ ବ୍ରିଟିଶମାନେ କ'ଣ କହୁଥିଲେ, ଯଦି ଯେତେବେଳେ ହେଭି ଏକ୍ସପୋର୍ଟ ଡ୍ୟୁଟି ସେମାନେ ଲଗାଇଦେଲେ, ବ୍ରିଟିଶମାନେ କ'ଣ କଲେ କି, ସପୋଜ୍ ମୁଁ କହୁଛି କଟନ୍ରେ ସିଏ କ'ଣ କିଛି କପଡ଼ା କରିକି ବାହାର ଦେଶକୁ ବିକୁଥିଲେ, ବର୍ତ୍ତମାନ କରିକି କଟନ୍ଟାକୁ ପୁରା ର ମେଟେରିଆଲ ଯେଉଁ କଟନ୍ ହେଲା ସେଟା କ'ଣ ବ୍ରିଟିଶ ଇଣ୍ଡିଆନମାନଙ୍କଠାରୁ ନେଇଗଲେ, ଇଣ୍ଡିଆନମାନଙ୍କଠାରୁ ବ୍ରିଟିଶ ନେଇକି ବ୍ରିଟିଶ କ'ଣ କଲେ କି ତାଙ୍କ ଯେଉଁ ମାନେ ଯେଉଁ ଲଣ୍ଡନକୁ ପଠାଇ ସେଠି ମାନେ କ'ଣ କଲେ, ସେଠି ସେ ଭଲ ଭଲ ମାନେ ମେସିନରେ ଭଲ ଭଲ ସବୁ ପ୍ୟାଣ୍ଟ ହଉ ସାର୍ଟ ହଉ ଭଲ ଭଲ ସାର୍ଟ ତିଆରି କରିକି ଅଲଗା ଦେଶକୁ ସବୁ ସପ୍ଲାଏ କରି ଚାଲିଲେ। ବଟ୍ ଅଲଗା ଦେଶକୁ ବି ସପ୍ଲାଏ କଲେ, ୱିଥ୍ ଇଣ୍ଡିଆରେ ବି ସପ୍ଲାଏ କଲେ, ମାନେ ଏଙ୍କର ଜିନିଷ ଆଉ କେହି କିଣିଲେନି। କା ଜିନିଷ ଯେଉଁ ଇଣ୍ଡିଆନ ମାନେ ଯେଉଁ କପଡ଼ାର ଯାହା ବି ଜିନିଷ କରୁଥିଲେ, କାହିଁକିନା ବାହାର ତ ସେ ବିକି ପାରୁନାହାନ୍ତି, ହାଇ ଏକ୍ସପୋର୍ଟ ଡ୍ୟୁଟି ପଡ଼ୁଛି, ଇଣ୍ଡିଆରେ ବି କେହି ଲୋକ କିଣୁନାହାନ୍ତି, ତାକୁ କ'ଣ ପାଇଁ ବ୍ରିଟିଶମାନେ ଭଲ ଡିଜାଇନ୍ରେ କରିକି ମେସିନ୍ ଦ୍ୱାରା ଭଲ ଡିଜାଇନ୍ରେ କରିକି ଆଣି ବିକୁଛନ୍ତି, ଆଉ ଲୋ ପ୍ରାଇସ୍ରେ ବିକୁଛନ୍ତି। ସେଇଥିପାଇଁ କ'ଣ କି ନା ଅନଏମ୍ପ୍ଲୟମେଣ୍ଟ ବଢ଼ିଗଲା, ଥାଉଜେଣ୍ଡ ଅଫ୍ ମାନେ ଯେଉଁ ଯାହାର ରୋଜଗାର ଥିଲା, ଯାହାର ମାନେ ଚଳନୀୟ ଥିଲା ଏଇଟା ପାଇଁ, ସେଇଟା ପୁରା କମିଗଲା, ସେମାନେ ବହୁତ ହଇରାଣ ହେଇଗଲେ, ଆଉ ତାଙ୍କ ମନରେ ଗୋଟେ କ'ଣ କି ମାନେ ରାଗ ପଶିଗଲା, ଯାହାପରେ କି ବ୍ରିଟିଶର ଏଇଟା ବି ଗୋଟେ ମାନେ ଇକୋନୋମିକ୍ ଏକ୍ସପ୍ଲୋଇଟେସନ୍ ଗୋଟେ ବଡ଼ କାରଣ ଥିଲା ଏଇଟା। ନେକ୍ସଟ ଦେଖିବା କ'ଣ ନା, ଇମ୍ପ୍ରୋଭିଜମେଣ୍ଟ ଅଫ୍ ପିଜମେଣ୍ଟ। ଇମ୍ପ୍ରୋଭିଜମେଣ୍ଟ ମାନେ କ'ଣ ହେଉଛି, ପଭର୍ଟି ଗରିବତା ପିଜେଣ୍ଟ ଆସିଲା। କ'ଣ ଦେଖନ୍ତୁ, ପିଜେଣ୍ଟ ମାନେ କ'ଣ ହେଉଛି ନା, ସବୁଠୁ ଲୋ ଲେବଲ୍ର ଚାଷୀ ଯାକୁ ଆମେ ସେଠି ପିଜେଣ୍ଟ କହିବା। ଦେଖନ୍ତୁ ଗୋଟେ ପରମାନେଣ୍ଟ ସେଟେଲମେଣ୍ଟ ହେଇଥିଲା, ଯେମିତି ଲର୍ଡ କର୍ଣ୍ଣୱେଲ ସେଠି ଫଟୋରେ ଦେଖିପାରୁଥିବେ, ଲର୍ଡ କର୍ଣ୍ଣୱେଲ ସେଠି ପରମାନେଣ୍ଟ ସେଟେଲମେଣ୍ଟ କରିଥିଲେ। କ'ଣ ଦେଖନ୍ତୁ, ପ୍ରଥମ ରହିଲେ ପିଜେଣ୍ଟ, ତାପରେ ରହିବେ ଜମିଦାର, ତାପରେ ରହିବ ବ୍ରିଟିଶ। ସେତେବେଳେ ତ ଆରାମସେ ପିଜେଣ୍ଟ ମାନେ ଚାଷ କରୁଥିଲେ, କଲ୍ଟିଭେସନ ଧାନ କରୁଥିଲେ, ବିକିବା କି ଯାହା ହେଉଥିଲା ଖାଉଥିଲେ, ନିଜ ପାଇଁ ବି ରଖୁଥିଲେ ବା ଷ୍ଟକ୍ କରିକି ରଖୁଥିଲେ। ବଟ୍ ଏଇଠି ଯେଉଁ ବ୍ରିଟିଶ ମାନେ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ପରେ ବା ଲର୍ଡ କର୍ଣ୍ଣୱେଲ୍ସ ଆସିଲା ପରେ, ଲର୍ଡ କର୍ଣ୍ଣୱେଲ୍ସ କ'ଣ ଗୋଟେ ପରମାନେଣ୍ଟ ସେଟଲ୍ କଲେ କି, ସପୋଜ୍ ପିଜେଣ୍ଟ ଗୋଟେ 100 ରୁପିସ୍ର ପ୍ରଫିଟ୍ କରୁଛି ବା 100 ରୁପିସ୍ର କିଛି ଗୋଟେ କ୍ରପ୍ ସେ ପାଉଛି ଆମଦାନୀ, ସେ 100 ରୁପିସ୍ରୁ 80 ରୁପିସ୍ ଦେବ ଜମିଦାରକୁ, ଜମିଦାର କ'ଣ କରିବ ନା ସେଥିରୁ 20 ରୁପିସ୍ କାହାକୁ ଦେବ, ସରି ଜମିଦାର ରଖିବ 60 ରୁପିସ୍, ଜମିଦାର ରଖିବ 20 ରୁପିସ୍, 60 ରୁପିସ୍ ଦେଇଦେବ ବ୍ରିଟିଶମାନଙ୍କୁ। ସୋ ଏଇଠି ପିଜେଣ୍ଟ ମାନେ ଯେଉଁମାନେ ଥିଲେ ସେମାନେ ତ ଚାଷ କରିବା ଲାଗିଲେ, ଏଠି ତ ଜମିଦାର ବସିକି ଖାଲି ଜମିଦାର ଖାଲି ଖାଇଗଲା ବସିକି, ତା ଉପରେ ଯେଉଁ ଲୋକ ରହିଲେ କିଏ, ବ୍ରିଟିଶମାନେ, ସେଠି ତ ଏଠି ଖାଲି ବସିକି ଖାଇଲେ, ବଟ୍ ଏଠି ଖଟୁଛି କିଏ, ବେଶୀ ପରିଶ୍ରମ କିଏ କରୁଛି, ପିଜେଣ୍ଟ ପରିଶ୍ରମ କରୁଛି, ବଟ୍ ସେ ଯେତିକି ପରିଶ୍ରମ କରୁଛି ତା'ଠାରୁ ସେ କମ୍ ପାଉଛି, ସେ ତା'ର ନିଜ ମାନେ ପ୍ରଫିଟ୍ ବି ପାଇପାରୁନା। ସେଇଥିପାଇଁ ପିଜେଣ୍ଟ ମାନେ ମାନେ ଖାଇବା ପିଇବାକୁ ପାଇଲେନି, ତାଙ୍କ ମନରେ ବହୁତ ମାନେ କଷ୍ଟ ଆସିଲା, ବହୁତ ବ୍ରିଟିଶମାନଙ୍କ ପ୍ରତି ବହୁତ ଘୃଣାମମ ଆସିଲା। ସିଏ କ'ଣ କଲେ କି ନା, ଯେଉଁମାନେ ପୋର କଲ୍ଟିଭେଟେଡ଼ ଥିଲେ, ଯେଉଁମାନେ ପିଜେଣ୍ଟ ଥିଲେ, ସେମାନେ କ'ଣ କି ଦେଖନ୍ତୁ, ଅବଶ୍ୟ ସିଏ ତ ଆଉ ଚାଷବାସ ଛାଡ଼ିଦେବେନି, କାହିଁକିନା ତାଙ୍କ ଫ୍ୟାମିଲି ଚଳେଇବାର ଥିବ। ତ ସେଇଥିପାଇଁ ସିଏ କ'ଣ କଲେ କି ହେଭି ରେଟ୍ ଅଫ୍ ଇଣ୍ଟରେଷ୍ଟରେ ଲୋନ୍ ଆଣିଲେ, ଜମିଦାରମାନଙ୍କ ଠାରୁ ହଉ କି ଯାହା ଯାହା ବି ରୁଲର୍ ସେଇ ଟାଇମ୍ରେ ଥିଲେ, ହେଭି ରେଟ୍ ଅଫ୍ ଇଣ୍ଟରେଷ୍ଟ ଲୋନ୍ ଆଣିଲେ, ଯାହାଫଳରେ କି ଲୋନ୍ ଆଣିଲା ପରେ ଚାଷ କାମ କଲେ କି ଏଙ୍କୁ ଦେଲେ। ଦେଲା ପରେ ଦେଖନ୍ତୁ, ଯେଉଁ ଲୋନ୍ ବି ଆଣିଲେ ତାକୁ ସେ ଠିକ୍ ଟାଇମ୍ରେ ସୁଝେଇ ପାଇଲେନି, ସିଏ ବି ଠିକ୍ ଟାଇମ୍ରେ ସୁଝି ପାଇଲେନି, ତାପରେ
ତାଙ୍କ ପରେ ତାଙ୍କ ପରେ ଯେଉଁ ପିଲା ଆସିଲା ତାଙ୍କର ସିଏ ବି ସେଇ ଲୋନ୍କୁ ଶୁଝିଲା, ସିଏ ଯଦି ନ ଶୁଝି ପାରିଲେ ତାଙ୍କ ତ ଏମିତି ପିଢ଼ି ସେତେବେଳେ କ'ଣ ହେଲା ଚାଲିଥିଲା, ତ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀ ଆସିଲା ପରେ ବହୁତ ଲୋକମାନେ ହଇରାଣ ଏମିତି ହେଇଥିଲେ। ଇଏ ଥିଲା ଇମ୍ପ୍ରେସମେଣ୍ଟ ଅଫ୍ ପିଜେନ୍ସ। ତାପରେ ଦେଖିବା ଇଲ୍ ଟ୍ରିଟମେଣ୍ଟ ଅଫ୍ ଇଣ୍ଡିଗୋ କଲ୍ଟିଭେଟର। ଇଲ୍ ଟ୍ରିଟମେଣ୍ଟ ଅଫ୍ ଇଣ୍ଡିଗୋ କଲ୍ଟିଭେଟର, ଇଣ୍ଡିଗୋ ଗୋଟେ ସେଟା ଗୋଟେ କଲ୍ଟିଭେସନ୍ ଥିଲା ଯିଏକି ଏଠି ଦେଖିପାରୁଥିବେ ଇଣ୍ଡିବି ଘସ ଯେଉଁଟାକି ମାନେ କୁହନ୍ତି ବ୍ଲୁ କଲର୍ର ସେଟା ଇଏ, ଏଇଟା ୟୁଜ୍ ହୁଏ ଇଣ୍ଡିଗୋ ଗଛ ଏଥିପାଇଁ କରାଯାଏ ଯେ ଗୋଟେ ତା ଭିତରେ ଗୋଟେ ବ୍ଲୁ କଲର୍ ବାହାରେ। ତ ଏଇଟା ବ୍ରିଟିଶମାନେ କହିଲେ ଯେ ଯେମିତି ଫାର୍ଷ୍ଟ ଏଇଟା କହିଥିଲେ ଯେ କାଲକାଟାରେ କହିଲେ ଯେ ବେଙ୍ଗଲରେ, ତ କହିଲେ ତୁମେ ମାନେ ଇଣ୍ଡିଗୋ ଚାଷ ଅଧିକ କର। କାହିଁକି ଇଣ୍ଡିଗୋ ଚାଷ ଅଧିକ କର ନା, ସେ ଇଣ୍ଡିଗୋର ଯେଉଁ କଲର୍ ବାହାରିବ, ଯାହା ବି ଏଠି ଆମେ କଟନ୍ ନେଇକି ଯାହା ବି କପଡ଼ା କରୁଛୁ ଜିନ୍ସ ହଉ ଯାହା ବି, ଆମେ ସେଇଠି କ'ଣ କରିବୁ ନା କଲର୍ ଦେବୁ ସେଇଟାରେ, କାହିଁକି କଲର୍ର ବହୁତ ଅଭାବ ହେଇଥିଲା। ବଟ୍ ଏଠି ଯାହା ବି ମାନେ ବେଙ୍ଗଲର ଲୋକ ବି ଯାହା ବି ଲୋକ ଏଠି ଚାଷ କରୁଥିଲେ ଇଣ୍ଡିଗୋ କ୍ୱାଲିଟି ପଡ଼ିବ, ବଟ୍ ସେଇଟା ଯାହା ସେଠି ସେ 100 ରୁପିଜ୍ ଲଗାଉଥିଲେ ସେ ଚାଷରେ, କିନ୍ତୁ 100 ରୁପିଜ୍ ତା ଦେହରେ କ'ଣ କି ମାନେ କିଛି ପ୍ରଫିଟ୍ ନଥିଲା, ଲସ୍ ହେଇଯାଉଥିଲା, ପ୍ରଫିଟ୍ ହେବାର କୌଣସି ପ୍ରଶ୍ନ ନଥିଲା, ଠିକ୍ ଭାବରେ ଇଣ୍ଡିଗୋ ଏଠି ହେଉନଥିଲା। ସେଥିପାଇଁ ଏମାନେ ମନା କରିଦେଉଥିଲେ ନା ଆମେ କରିବୁନୁ, ଯେତେବେଳେ ଏମାନେ ମନା କରିଦେଉଥିଲେ ସେତେବେଳେ ମାନେ ଇଂରେଜମାନେ ବହୁତ ବି ମାନେ ରାଗୁଥିଲେ, ରାଗିକି ଏଇଟା ଯେଉଁ ମାନେ ବେଙ୍ଗଲ ଲୋକ ଏଇଟା କ'ଣ କୁହନ୍ତି ନା ବ୍ଲୁ ରିବେଲିୟନ କୁହନ୍ତି, ବ୍ଲୁ ରିବେଲିୟନ କ'ଣ ଏଇ ଯେଉଁ ଇଣ୍ଡିଗୋ ଗଛକୁ ନେଇକି କ'ଣ ବ୍ଲୁ ରିବେଲିୟନ କୁହନ୍ତି। କାହିଁକିନା ଏଟାର ସେ ଯଦି 120 ଟଙ୍କା 100 ଟଙ୍କା ବି ଲଗାଉଥିଲେ 120 ଟଙ୍କାରେ ତାଙ୍କ ଲସ୍ ହେଉଥିଲା, ତ ସେଥିପାଇଁ ଏଗୁଡ଼ାକ ବେଶୀ ଚାଷ ଆଉ କରିପାରୁନଥିଲେ। ନେକ୍ସଟ ଦେଖିବା ଲସ୍ ଅଫ୍ ଏମ୍ପ୍ଲୟମେଣ୍ଟ। ଦେଖନ୍ତୁ ଯେହେତୁ ମାନେ ଲସ୍ ଅଫ୍ ଏମ୍ପ୍ଲୟମେଣ୍ଟ ଏଠି କ'ଣ ହେଲା ନା, ଯାହା ବି ମାନେ ଆର୍ଟ କ୍ରାଫ୍ଟ ଯାହା ବି ହେଲା ସେ ତ ନିଜେ ଇଂଲଣ୍ଡ ପାଇଲା, ତ ନିଜେ ନିଜ ମେସିନ୍ରେ କରିକି ଆସିକି ଇଣ୍ଡିଆର ବିକିଲେ, ଇଣ୍ଡିଆରେ ବିକିଲା ପରେ ଇଣ୍ଡିଆ ଲୋକ ସବୁ କିଣିଲେ, ଆଉ ଯେତିକି ଏଠି ଆର୍ଟ କ୍ରାଫ୍ଟ ମ୍ୟାନ୍ ଯାହା ବି ଥିଲେ ଏମାନଙ୍କ ତ ଆଉ ଚାକିରି ଏମାନଙ୍କ ଜିନିଷ ଆଉ କେହି ନେଲେନି, ନ ନେଲା ପରେ ଏମାନେ କ'ଣ ନିହାତି ଏମାନଙ୍କର ଲସ୍ ହେଲା, ଏମାନେ ଆଉ ଖାଇବାକୁ ପାଇଲେନି, ଏକ ମାର୍କେଟ ଆଉ ଚାଲିଲାନି। ତ ସୋଲଜର ପଣ୍ଡିତ ମନୁଷ୍ୟ ଜବ୍ଲେସ୍ ଯେତିକି ସୋଲଜର ଥିଲେ, କାହିଁକିନା ଇଣ୍ଡିଆନ୍ ଦେଖିଲେ ଯେ ମାନେ ଇଣ୍ଡିଆନ୍ ଆର୍ମିର ଯେତିକି ବି ସୋଲଜର ଥିଲେ ତାଙ୍କୁ କାଟି ଦିଆଗଲା, କିଛି ହାଇ ରାଙ୍କରେ ଲୋକଙ୍କୁ ରଖାଗଲା। ପଣ୍ଡିତ ସ୍କୁଲରେ ଯେତେବେଳେ ପଣ୍ଡିତ ପଢ଼ାଉଥିଲେ, ମାଲଭିଜ ମାନେ ମୁସଲମାନ ସ୍କୁଲରେ ପଢ଼ାଉଥିଲେ, ଇସଲାମ ଧର୍ମ ପଢ଼ାଉଥିଲେ, ସେତେବେଳେ ଯେହେତୁ ଇଂଲିଶ କଲଚର ସବୁ ଲାଗୁ ହେଇଗଲା, ଇଂଲିଶ ଏଜୁକେସନ୍, ତ ଏମାନେ ବି ଜବ୍ଲେସ୍ ହେଇଗଲେ। ତ ଏମିତି ହେଲା ପରେ ଲୋକମାନଙ୍କ ଉପରେ କ'ଣ ବହୁତ ଲୋକମାନଙ୍କର ରାଗ ପଳାଇଲା। କ୍ଲାସିଫିକେସନ୍ ଅଫ୍ ଇଷ୍ଟେଟ୍ସ କମ୍ପାନୀଜ୍ ଗଭର୍ଣ୍ଣମେଣ୍ଟ କ୍ୟାପ୍ଚର 20,000 ଲ୍ୟାଣ୍ଡେଡ୍ ଇଷ୍ଟେଟ୍। କ୍ଲାସିଫିକେସନ୍ ଅଫ୍ ଇଷ୍ଟେଟ୍ କ'ଣ ନା, ଦେଖନ୍ତୁ ସପୋଜ୍ ଜଣଙ୍କର କ'ଣ ହେଇଥିଲା କି ଲ୍ୟାଣ୍ଡ ଅଛି, ଆଉ ସେ ଲ୍ୟାଣ୍ଡରେ କ'ଣ କି କାଗଜପତ୍ର ନାହିଁ, ସେ ଇଂଲଣ୍ଡ ମାନେ କ'ଣ କହୁଥିଲେ ତୁମେ ଏଇ ଲ୍ୟାଣ୍ଡର କାଗଜପତ୍ର ଦେଖାଅ, ତ କାଗଜପତ୍ର ସେ ଦେଖେଇ ପାରୁନଥିଲେ, ଯେହେତୁ ସେ କାଗଜପତ୍ର ଦେଖୁନଥିଲେ ସେ ଜାଗାକୁ ପୁରା କ'ଣ ସେ କ୍ୟାପ୍ଚର କରିଦେଲେ, କହିଲେ ତୁମ ପାଖରେ କାଗଜପତ୍ର ନାହିଁ ମାନେ ଏ ଜାଗାଟା ହେଉଛି ଆମର, ତୁମେ ଆଉ ଜାଗା ନେଇପାରିବନି। ତ ଏମିତି ହେଉଥିଲା। ତାପରେ କ'ଣ ଡ୍ରାଫ୍ଟ ଅଫ୍ ଇଣ୍ଡିଆନ୍ ୱେଲ୍ଥ ଟୁ ଇଂଲଣ୍ଡ, ଡ୍ରେନ୍ ଅଫ୍ ଇଣ୍ଡିଆନ୍ ୱେଲ୍ଥ ଟୁ ଇଂଲଣ୍ଡ, ମାନେ ଇଣ୍ଡିଆନ୍ ୱେଲ୍ଥ ଯାହା ବି ଥିଲା ସେ ଇଂଲଣ୍ଡକୁ କ'ଣ କଲା ଧୀରେ ସେ ହେଲା କି ଆମ ଭାରତକୁ କ'ଣ କୁହାଯାଏ ସବୁବେଳେ ସୁନାର ଚିଡ଼ିଆ ବୋଲି କୁହାଯାଏ। ନେକ୍ସଟ ଦେଖିବା କ'ଣ ନା, ମିଲିଟାରୀ କଜେ ସେଠି କ'ଣ ଥିଲା, କ'ଣ ସବୁ ମିଲିଟାରୀ କଜେ ଥିଲା, ଦେଖ ମିଗ୍ରେଟ୍ ବ୍ରିଟିଶ ଟ୍ରୁପ୍ସ ଇନ୍ ଇଣ୍ଡିଆ, ହାୟର ଜବ୍ ଆଣ୍ଡ ସାଲାରୀ ଇନ୍ ଲାଇନ୍ମେଣ୍ଟ ଇନ୍ ଆର୍ମି, ଇଣ୍ଡିଆନ୍ ସୋଲଜର ଆର୍ ନଟ୍ ଗିଭେନ୍ ରାଙ୍କ ହାୟର ଦେନ୍ ସୁବେଦର। ଦେଖ ମାନେ ମିଲିଟାରୀରେ ବି ଯାହା ବି ଥିଲା, ମିଲିଟାରୀରେ ବି ମାନେ ହାୟର ରାଙ୍କରେ ଯେତିକି ଦିଆଯାଉଥିଲା ସବୁ କାହାକୁ ଦିଆଯାଉଥିଲା ନା ତାଙ୍କ ବ୍ରିଟିଶ ଲୋକମାନଙ୍କୁ ଦିଆଯାଉଥିଲା, ଆଉ ଇଣ୍ଡିଆନ୍ ଲୋକମାନେ ଇଣ୍ଡିଆନ୍ ସୋଲଜର ଯାହା ବି ଥିଲେ ତାଙ୍କୁ କେବଳ ସୁବେଦାର ପୋଷ୍ଟ ଛଡ଼ା ଅଧିକ ଦିଆଯାଉନଥିଲା। ଇଲ୍ ଟ୍ରିଟମେଣ୍ଟ ଅଫ୍ ଇଣ୍ଡିଆନ୍ ଟ୍ରୁପ୍ସ, ଇଣ୍ଡିଆନ୍ ମାନେ ଟ୍ରୁପ୍ସମାନଙ୍କୁ ଠିକ୍ ଟ୍ରିଟମେଣ୍ଟରେ ଦିଆନଥିଲା, ଠିକ୍ ଖାଇବାରେ ତାଙ୍କୁ ଦିଆଯାଉନଥିଲା, କିଛି ବି ତାଙ୍କୁ ମାନେ ଫ୍ୟାସିଲିଟି ଯୋଗାଇ ଦିଆଯାଉନଥିଲା, ଯାହାଫଳରେ କି ଯେଉଁ ମିଲିଟାରୀ ମାନେ ଥିଲେ ସେଇଥିପାଇଁ ସେ ରିବେଲିୟନ୍ କରିଦେଇଥିଲେ। ଲାର୍ଜ ନମ୍ବର ଅଫ୍ ଇଣ୍ଡିଆନ୍ ସୋଲଜର ଆଣ୍ଡ ଅଫିସର ଅନ୍ଏମ୍ପ୍ଲୟଡ଼। ଦେଖନ୍ତୁ ଏଇଠି ବି ବହୁତ ଇଣ୍ଡିଆନ୍ ଏମ୍ପ୍ଲୟଙ୍କୁ ବି ବହୁତ କ'ଣ କରିଥିଲେ, କାଢ଼ି ଦିଆଯାଇଥିଲା, ବି କହିଲେ ନା ତୁମେ ଫିଟ୍ ନୁହଁ, ୟୁ ଆର୍ ନଟ୍ ଫିଟ୍ ଫର୍ ଦ ଜବ୍, ଏଭଳିଆ କହିକି ତାଙ୍କୁ କ'ଣ କରିଥିଲା, କାଢ଼ି ଦିଆଯାଉଥିଲା ବି। ନେକ୍ସଟ ଦେଖିବା ଜେନେରାଲ୍ ସର୍ଭିସ୍ ଏନ୍ହାନ୍ସମେଣ୍ଟ ଆକ୍ଟ, ଏଇଟା କ'ଣ ହେଲା, ଇଣ୍ଡିଆନ୍ ସୋଲଜର ଅର୍ଡର୍ ଟୁ ମୁଭ୍ ଆଉଟସାଇଡ୍ ଇଣ୍ଡିଆ ହାଡ୍ ଟୁ କ୍ରସ୍ ଇଣ୍ଡସ୍ ଆଣ୍ଡ ଇଟ୍ ୱେର୍ ଏଗ୍ନେଷ୍ଟ ଦେୟାର ରିଲିଜନ୍। ଦେଖନ୍ତୁ ଏଇଟା ବି ମୁଁ କହିଥିଲି ଯେ ଆଗରୁ ଇଣ୍ଡିଆନ୍ ସୋଲଜରମାନଙ୍କୁ କ'ଣ କୁହାଯାଇଥିଲା କି ତୁମେ ବାହାର ଦେଶରେ ଯାଇକି ଯୁଦ୍ଧ କରିବ, ମାନେ ଇଣ୍ଡସ୍ ଯେତେବେଳେ ରିଭର୍ ଥିଲା ଇଣ୍ଡସ୍ ରିଭର୍ ଡେଇଁକି ଯୁଦ୍ଧ କରିବ, ସେତେବେଳେ ତ ହିନ୍ଦୁ ଧର୍ମରେ ଥିଲା କି ଭାରତରେ ଆମର ଥିଲା କି କ'ଣ କି ମାନେ ଅଲଗା ଗୋଟେ ନଈ ଡେଇଁକି ଯୁଦ୍ଧ କରିପାରିବନି, ଯେତେବେଳେ ରିଲିଜନ୍କୁ ବହୁତ ଆଫେକ୍ଟ ପକାଇବ, ସେଥିପାଇଁ ଏଇଟା ବି ଗୋଟେ ବହୁତ ବଡ଼ ରିଜନ୍ ଥିଲା ଯାହାଫଳରେ କି ସେ ଲୋକମାନେ ବହୁତ ରାଗି ଯାଇଥିଲେ। ତା'ପରେ ଡିଫେଟ୍ ଅଫ୍ ବ୍ରିଟିଶ ଇନ୍ ଫାଷ୍ଟ ଆଫଗାନ ୱାର୍ ଏକ୍ସପୋଜ୍ ଦେୟାର ୱିକ୍ନେସ୍ ବ୍ରିଟିଶ। ଫାଷ୍ଟ ଯେତେବେଳେ ଆଫଗାନ ୱାର୍ ଗୋଟେ ହେଇଥିଲା, ଆଫଗାନ ୱାର୍ରେ କ'ଣ ହେଇଥିଲା, ବ୍ରିଟିଶମାନେ ହାରି ଯାଇଥିଲେ, ଯେହେତୁ ବ୍ରିଟିଶମାନେ ହାରି ଯାଇଥିଲେ ଏଠି ଇଣ୍ଡିଆନମାନଙ୍କୁ କ'ଣ ଲାଗିଲା ଯେ ହଁ ସେ ତ ବ୍ରିଟିଶଠାରୁ ହାରି ମାନେ ଆଫଗାନଠାରୁ ହାରିଗଲେ ତ ଆମଠାରୁ ହାରିବେନି କାହିଁକି, ତ ଏଇଟା ଥିଲା ସେ ଭାବିଲେ ବ୍ରିଟିଶର ଏଇଟା ଗୋଟେ ୱିକ୍ନେସ୍ ବୋଲି ସେ ଏହି ରିଜନ୍ରେ ବି ସେମାନେ କ'ଣ କରି ରିଭୋଲ୍ଟ ଷ୍ଟାର୍ଟ କରିଥିଲେ। ଦେଖିବା ଫୋଷ୍ଟେଜ୍ ଅଫିସ ଆକ୍ଟ, ଇଣ୍ଡିଆନ୍ ସୋଲଜର ନଟ୍ ଆଲାଉଡ଼୍ ଟୁ ସେଣ୍ଡ ଲେଟର୍ ଟୁ ଦେୟର ହୋମ୍। ତାପରେ ଯେତିକି ବି ଇଣ୍ଡିଆନ୍ ସୋଲଜର ଥିଲେ, ଦେଖ ପ୍ରଥମ ତ ତାଙ୍କ ରିଲିଜନ୍ ଉପରେ ହଟ୍ ହେଲା, ତାଙ୍କ ଖାଇବା ପିଇବାରେ କିଛି ପ୍ରୋଟେକ୍ଟ ଦିଅନ୍ତିଲା, ଏବେ ବି ଆଉ ଗୋଟେ କ'ଣ କି ନୂଆ ନିୟମ କ'ଣ କରିଦେଲେ କି ତୁମେ
ଏଠି ଦେଖନ୍ତୁ, ସେତେବେଳେ ତ ଟେଲିଫୋନ୍ ନଥିଲା, ଯାହା ବି ଚିଠି ଲେଟର୍ ପଠାଉଥିଲେ, ଚିଠିରେ ଚିଠି ଦ୍ୱାରା ଘରକୁ ଆସୁଥିଲା ମାନେ ଖବର, ଯେମିତି ଆପଣ ଦେଖିଥିବେ ବର୍ଡ଼ର ମୁଭି ହଉ, ତ ସେମିତି କ'ଣ କି ମାନେ ଏଠି ଏଇ ପୋଜିସନ୍ ଯେତେବେଳେ ହେଇଗଲା, ଆହୁରି ବି ମାନେ ଯେତିକି ସେଠି ଇଣ୍ଡିଆନ୍ ଆର୍ମି ଥିଲେ ସେମାନଙ୍କ ଉପରେ ଆହୁରି ବି ରାଗ ପଡ଼ିଗଲା, ସେଥିପାଇଁ ବି ସେ ରିଭୋଲ୍ଟ କରିଦେଇଥିଲେ। ନେକ୍ସଟ ଦେଖିବେ ଦେଖନ୍ତୁ ଗ୍ରିଷ୍ଟାର କ୍ରାଟେସ୍, ଏଠି ଗ୍ରିଷ୍ଟାର କ୍ରାଟେସ୍ କ'ଣ କଲା ନା, ଏଠି ଦେଖନ୍ତୁ ଗୋଟେ ରାଇଫଲ୍ ଥାଏ, ବନ୍ଧୁକ ଥାଏ, ବନ୍ଧୁକର ଗୋଟେ ଯେଉଁଟା କି ଗୁଳି ଥାଏ, ସେ ଗୁଳିକୁ କ'ଣ କରିବେ କି ମାନେ ଦାନ୍ତର କାମୁଡ଼ିକି ତାକୁ ଛିଡ଼େଇକି ତାକୁ କ'ଣ କରାଯିବ କି ମାନେ ପିସ୍ତଲ ଲଗାହେଇକି ଗୁଳି ମରାଯିବ। ଆକ୍ଚୁଆଲି ଏଇଟା କ'ଣ ଥିଲା, କ'ଣ ପାଇଁ ଏଇଟା ବି ଗୋଟେ ରିଜନ୍ କ'ଣ କରିବା, ଏଇ ଯେଉଁ ଗୁଳିଟା ଯେଉଁଟା ବନା ଯାଇଥିଲା ଏଇଟା କ'ଣ କି ନା, ଆମର ଯେଉଁ ଗାଈ ଚମଡ଼ା ଆଉ ଆମର ଯେଉଁ ପିଗ୍ ଘୁଷୁରୀ ଚମଡ଼ାରେ ଏଇଟା କ'ଣ କି ବନା ଯାଇଥିଲା, ଯାହାଫଳରେ କି ଦେଖ ହିନ୍ଦୁ ଧର୍ମର ଗାଈକି ପୁରା ଦେବତା ରୂପରେ ମାନନ୍ତି, ପୂଜା କରନ୍ତି, ଆଉ ମୁସଲିମ ଧର୍ମରେ ବି ପିଗ୍ ତାଙ୍କୁ ବି ମାନେ ପିଗ୍ ବି ଏତେ ଇଏ କରନ୍ତିନି, ତ ସେଇଥିପାଇଁ କ'ଣ କହିଲେ ହିନ୍ଦୁ ମୁସଲିମ ଯାହା ବି ସୋଲଜର ଥିଲେ ସେମାନେ କ'ଣ କହିଲେ ବହୁତ ଏଥିରେ ବି ମାନେ ଘୃଣା ମନୋଭାବ ଆସିଲା, ଯେ କ'ଣ କି ନା ଆମ ରିଲିଜନ୍ ଆମ ପରମ୍ପରା ଆମ କଲଚର୍କୁ ତୁମେ ସବୁ ହର୍ଟ କରୁଛ, ଏଥିରେ ବି ବହୁତ ସୋଲଜର କ'ଣ କରିଥିଲେ ରାଗି ଯାଇଥିଲେ, କହିଲେ ନା ଆମେ ଏଇଟାକୁ ୟୁଜ୍ କରିପାରିବୁନୁ ହେଲା। ସୋନେଶ ଦେଖିବା କ'ଣ ଅପ୍ରାଇଜିଂ ଅଫ୍ ମେରୁଟ, ଏଇଠି ଦେଖନ୍ତୁ ଅପ୍ରାଇଜିଂ ଆଟ୍ ମେରୁଟ, ଏଇଠି ଯେଉଁ ଗୋଟିଏ ଲୋକ ଥିଲେ ଆମର ମଙ୍ଗଲ ପାଣ୍ଡେ, ଇଏ ସେଇ ଯେଉଁ କ୍ୟାଟେଜ୍ଟାକୁ ଇଏ କରି ଇଏ କ'ଣ କହିଲେ ଡାଇରେକ୍ଟ ମନା କରିଦେଇଛି, କହିଲେ ନା ମୁଁ ଏ କ୍ୟାଟେଜ୍ ୟୁଜ୍ କରିବିନି, ବହୁତ ବହୁତ ଆର୍ଗୁମେଣ୍ଟ ହେବା ପୂର୍ବରୁ ସିଏ ଗୋଟେ କ'ଣ କରିଥିଲେ ନା ଗୋଟେ ମାନେ ଗୋଟେ ଇଂଲିଶ ଲୋକକୁ ସେଇଠି ସେ ମାରିଦେଇଥିଲେ ଗୋଟେ ବ୍ରିଟିଶ ସୋଲଜର୍କୁ, ତାପରେ ତାଙ୍କୁ ଏକ୍ଜିକ୍ୟୁଟେଡ୍ କରାଯାଇଥିଲା, ତାଙ୍କୁ ଫାଶି ଦିଆଯାଇଥିଲା ମଙ୍ଗଲ ପାଣ୍ଡେକୁ, ଆଉ ମଙ୍ଗଲ ପାଣ୍ଡେ ସେଇଦିନରୁ ପୁରା ଜଣାଶୁଣା ମଙ୍ଗଲ ପାଣ୍ଡେ ହିଁ ଲୋକ ଥିଲେ ଯିଏକି ପ୍ରଥମେ ତାଙ୍କ ଏଗ୍ନେଷ୍ଟରେ ଯାଇଥିଲେ। ତ ତାପରେ ଧୀରେ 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 ମଙ୍ଗଲ ପାଣ୍ଡେ ଯେମିତି ଇଏ କଲେ, ତାପରେ ଧୀରେ ଧୀରେ ଲୋକମାନଙ୍କ ମନରେ ବି ଆହୁରି ରାଗ ସୃଷ୍ଟି ହୋଇଗଲା, ସେଥିପାଇଁ ତାକୁ କୁହାଯାଏ ହି ଇଜ୍ ଅ ଫାଷ୍ଟ ମ୍ୟାଟ୍ରି ଅଫ୍ ଇଣ୍ଡିଆନ୍ ଅପ୍ରାଇଜିଂ 1857, ମାନେ ତାଙ୍କୁ ସେ ପ୍ରଥମ ଥିଲେ କି ରିଭଲ୍ଟ 1857 ରିଭଲ୍ଟରେ ଯିଏକି ସୃଷ୍ଟି କରିବାର ଆର୍ମିରେ ସେ ଥିଲେ ପ୍ରଥମ ଲୋକ। ନେକ୍ସଟ ଦେଖିବା ଦେଖନ୍ତୁ ଏଇଠି କ'ଣ ହେଇଥିଲା ନା, ନା ଦିଲ୍ଲୀ ଅନ୍ 12th May 1857 ସ୍ପାଇ ସାଜ ନନ୍ ଦିଲ୍ଲୀ ଏନ୍ ବାହାଦୁର ଶାହ 2 ୱାଜ୍ ଡିକ୍ଲେୟାର୍ ଆଜ୍ ଏମ୍ପରର, ମୁଁ ଯାହା ବି କହିଥିଲି ଦେଖ 12 May 18th ଆଉ 10 May ଏଠି ଯୁଦ୍ଧ ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ 12 May ଏଠି କ'ଣ ହେଇଥିଲା କି ବାହାଦୁର ଶାହ ଡିକ୍ଲେୟାର୍ ଏମ୍ପର ଡିକ୍ଲେୟାର୍ କରିଦେଇଥିଲେ ବାହାଦୁର ଶାହକୁ ଯେ ଏମ୍ପରର ବୋଲି, ଯେଉଁ ଇଣ୍ଡିଆନ୍ ସୋଲଜର ଯାଇଥିଲେ ଯାଇକି ଦିଲ୍ଲୀରେ ଆଟାକ୍ କରିଥିଲେ, ରେଡ଼୍ ଫୋର୍ଟରେ ଯେଉଁ ଆମର ସେଠି ବ୍ରିଟିଶ କିଛି ସୋଲଜର ଥିଲେ ତାଙ୍କୁ ସେଠି ମାରିକି ଭାଗେଇ ଦେଇଥିଲେ, ତାପରେ ଯାହା ବି ଏମ୍ପରର ଥିଲେ ବାହାଦୁର ଶାହ ଜାଫର ଥିଲେ ତାଙ୍କୁ କ'ଣ କରିଥିଲେ କି ସେଠି ଏମ୍ପରର ବନେଇ ଦେଇଥିଲେ, କହିଲେ ଇଏ ଆମ ରାଜଠାରୁ ରୁଲ୍ କରିବେ, ଇଏ ଆମର ସବୁକିଛି। ତାପରେ ଲକ୍ଷ୍ନୌ 14th June 1857 ଅପ୍ରାଇଜିଂ ବ୍ରୁକ୍ ଆଟ୍ ଲକ୍ଷ୍ନୌ, ବଟ୍ ଲେଟର୍ ଇଟ୍ ୱାଜ୍ ରିକ୍ୟାପ୍ଚର୍ ବାଇ ବ୍ରିଟିଶ, ଲକ୍ଷ୍ନୌରେ ବି ଏମିତି ଯାଇକି ବି ଫାଷ୍ଟ କ୍ୟାପ୍ଚର୍ କରିଦେଇଥିଲେ ଇଣ୍ଡିଆନ୍ ସୋଲଜର ମାନେ, ବଟ୍ ଏଠି ବାଦରେ କ'ଣ କି ବ୍ରିଟିଶ କ'ଣ କି ରିକ୍ୟାପ୍ଚର୍ କରିଦେଇଥିଲେ ଏଟାକୁ। ତାପରେ କାନପୁରରେ ଥିଲା ନାନା ସାହେବ ଏନ୍ ତାତି ତା ଟୁ ବ୍ଲିଟ୍ ଅପ୍ରାଇଜିଂ ହିଅ, ବଟ୍ ଲେଟର୍ ବ୍ରିଟିଶ ରିକ୍ୟାପ୍ଚର୍ କାନପୁର, କାନପୁରରେ ନାନା ସାହେବ ଥିଲେ ଆଉ ଏମିତି କହିଲେ ତାଣ୍ଟିଆ ଟୋପେ ଥିଲେ, ଏମାନେ କ'ଣ କରିଥିଲେ ଲିଡ୍ କରୁଥିଲେ ଯେଉଁ ଇଣ୍ଡିଆନ୍ ସୋଲଜର ସାଇଡ଼୍ର, ତ ସେମାନେ ଏମାନେ କି ଫାଷ୍ଟ ତ କ୍ୟାପ୍ଚର୍ କରିଦେଇଥିଲେ, ବଟ୍ ତାପରେ ଫେର୍ କାନପୁରକୁ ବି ରିକ୍ୟାପ୍ଚର୍ କରିଦେଲେ ବ୍ରିଟିଶମାନେ। ତାର ବେଲି ଗୋଟେ ଜାଗା ଥିଲା ଯେଉଁଠି ଖାନା ବାହାଦୁର ଖାନ୍ ଆଣ୍ଡ କୁନୱାର ସିଂ ରିଭୋଲ୍ଟେଡ୍, କାନା ବାହାଦୁର ଖାଁ କୁନୱାର ସିଂ ଏଠି କ'ଣ କରିଥିଲେ ଲିଡ୍ କରିଥିଲେ, ବଟ୍ ତାପରେ ଏଗୁଡ଼ାକ ବି ରିକ୍ୟାପ୍ଚର୍ କରିଦେଇଥିଲେ। ତାପରେ ଦିଲ୍ଲୀକି ବି ସେ କ'ଣ କଲେ ରିକ୍ୟାପ୍ଚର୍ କରିଦେଲେ, ମୁଁ ଯେମିତି କହିଲେ ଦିଲ୍ଲୀକି ରିକ୍ୟାପ୍ଚର୍ କଲା ପରେ ତାଙ୍କର ଯେଉଁ ଆମର ଯେଉଁ ଜାଫରଙ୍କୁ କ'ଣ କଲେ କି ପଠାଇ ଦେଇଥିଲେ ବର୍ମା, ଯେଉଁଟାକି ଆଜି ମାୟାମାର କହୁଛନ୍ତି, ଆଉ ତାଙ୍କ 3 ପୁଅଙ୍କୁ କ'ଣ କରିଥିଲେ ସେଇଠି ମାରିଦେଇଥିଲେ ତାଙ୍କୁ ଗୁଳି କରିକି, ତାପରେ ଦିଲ୍ଲୀରେ ଆଣିକି ତାଙ୍କୁ କ'ଣ ଗୁଳି କରି ତ ମାରିଦେଲେ, ତାପରେ ତାଙ୍କୁ ପୁରା ଗଛର 3 ପୁରା ଟଙ୍ଗେଇ ଦେଇଥିଲେ। ତ ଇଏ ତ ଥିଲା ଫାଷ୍ଟ ଇଣ୍ଡିଆନ୍ ମାନେ କ୍ୟାପ୍ଚର୍ କରିଥିଲେ, ତାପରେ ଫେର୍ ତାଙ୍କୁ ରିକ୍ୟାପ୍ଚର୍ ଫେର୍ କରିଦେଇଥିଲେ। ଆକ୍ଚୁଆଲି କ'ଣ ଫେଲ୍ୟୁର୍ ଥିଲା ଯାହାଫଳରେ କି ଏମିତି ହେଲା ଦେଖନ୍ତୁ। ତାପରେ ଝାନ୍ସି ବୋଲି ଗୋଟେ ଷ୍ଟେଟ୍ ଥିଲା, ଯେମିତି କ'ଣ ଯେଠି କହୁଛି ଯେମିତି ସେ ଗଲା ରାଣୀ ଲକ୍ଷ୍ମୀବାଇ ଡାଡ୍ ଆଟ୍ ମାଟ୍ରିସ୍ ଡେଥ୍ ଫାଇଟିଂ ଦ ବ୍ରିଟିଶର ଫର୍ ହାର୍ ରାଇଟ୍ସ, ସେ ବି ତା ନିଜ ରାଇଟ୍ସ ପାଇଁ ନିଜ ଅଧିକାର ପାଇଁ କିଏ ରାଣୀ ଲକ୍ଷ୍ମୀବାଇ ଯେଉଁ ଝାନ୍ସିର ରାଣୀ ଥିଲେ, କେମିତି ଝାନ୍ସିକି ବ୍ରିଟିଶ କମଳରୁ ବଞ୍ଚା ଯାଇପାରିବ, ସେଇଥିପାଇଁ ସେ କ'ଣ ଏଠି ଯୁଦ୍ଧ କରୁଥିଲେ। ଯୁଦ୍ଧ କଲା ପରେ ସେ କ'ଣ ହେଇଥିଲେ ଏଇଠି ତାଙ୍କର ବି ଡେଥ୍ ହେଇଯାଇଥିଲା, ଯେମିତି କୁହାଯାଏ ଯେ ରାଣୀ ମାନେ ଯାହା ବ୍ରିଟିଶ ହିଷ୍ଟୋରିଆନ୍ ବି କୁହନ୍ତି ଯେ ରାଣୀ ଲକ୍ଷ୍ମୀବାଇ ଜଣେ ତାଙ୍କୁ ଯୁଦ୍ଧ କଲାବେଳେ ତାଙ୍କ ପ୍ରତି ମାନେ ସେ ବହୁତ ବଡ଼ ଭଲ ବଡ଼ ଗୋଟେ ଏମ୍ପରର ଥିଲେ ବା ଭଲ ଗୋଟେ ଯୋଦ୍ଧା ଥିଲେ, କାରଣ ତାଙ୍କୁ ଯୁଦ୍ଧ କଲାବେଳେ ଆମକୁ ଫିଲ୍ ହେଇଥିଲା ସେମିତି, ଯେତେବେଳେ ବ୍ରିଟିଶ ଲୋକ ତାଙ୍କୁ ପଚରା ହେଇଥିଲା ସେ ଏମିତି କହିଥିଲେ। ସୋ ନେକ୍ସଟ ଦେଖିବା କଜେସ୍ ଅଫ୍ ଫେଲିଅର, ଆକ୍ଚୁଆଲି କ'ଣ ଫେଲିଅର ଥିଲା ଯାହାଫଳରେ କି ଇଣ୍ଡିଆନ୍ 1857 ରିଭୋଲ୍ଟ ହାରି ଯାଇଥିଲା। ଦେଖନ୍ତୁ ପ୍ରଥମେ ତ କଲା ଇଏ ସବୁ ଇଣ୍ଡିଆନ୍ ମାନଙ୍କ ଷ୍ଟ୍ରଗଲ୍ ନଥିଲା, ମାନେ ମେନି ଷ୍ଟେଟ୍ କିଛି, ବଟ୍ ବିକଜ୍ ଅଫ୍ ମେନି ଷ୍ଟେଟ୍ ସଚ୍ ଆଜ୍ ସାଇନ୍ କାଶ୍ମୀର, ରାଜପୁତନା ମଷ୍ଟ ପଞ୍ଜାବ ଡିଡ୍ ନଟ୍ ଟେକ୍ ପାର୍ଟ ଇଟ୍, କିଛି ଯେମିତି ସିନ୍ଧ ହଉ, କାଶ୍ମୀର ହଉ, ରାଜପୁତନା ହଉ, ପଞ୍ଜାବ ହଉ, ଏଠି କ'ଣ ପାର୍ଟ ନେଇନଥିଲେ ହେଲା କି, ମେନ୍ ମାନେ ସବୁ ଲୋକଙ୍କର ଏଇଟା ଷ୍ଟ୍ରଗଲ୍ ନଥିଲା, କିଛି ଲୋକଙ୍କର ଷ୍ଟ୍ରଗଲ୍ ଥିଲା, ଇଏ ବି ଗୋଟେ ଫେଲୋର ହେଇପାରିଥାଏ। ଅଲ୍ ଦ କ୍ଲାସେସ୍ ଅଫ୍ ସୋସାଇଟି ଇନ୍ ଇଣ୍ଡିଆ ଲୁସ୍ ଡିଡ୍ ନଟ୍ ଜଏନ୍ ଦ ରାଇଜିଂ, ଅଲ୍ ଦ କ୍ଲାସେସ୍ ଯେତିକି ସୋସାଇଟିରେ ଲୋକ ଥିଲେ ଆଉ କ'ଣ ଲୋକ ଥିଲେ କି ଇଣ୍ଡିଆନ୍ ରୁଲର୍ ବି ଯେତିକି ଥିଲେ ଏମାନେ ବି ଜଏନ୍ କରିଥିଲେ, ପ୍ରିନ୍ସଲି ଷ୍ଟେଟ୍ ଲୋକମାନେ ଯେତିକି ଥିଲେ ଏମାନେ ତ ଜଏନ୍ କରିନଥିଲେ, ଏମାନେ ବ୍ରିଟିଶମାନଙ୍କୁ ସପୋର୍ଟ କରିଥିଲେ, ଇଏ ବି ଗୋଟେ ଫେଲର୍ ଥିଲା। ରିବେଲ୍ସ ଡିଡ୍ ନଟ୍ ହାଭ୍ ମଡର୍ଣ୍ଣ ୱେପନ୍ସ ଆଣ୍ଡ ଅଦର୍ ୱାର୍ ମେଟେରିଆଲ୍, ରିବେଲ୍ଙ୍କ ପାଖରେ ଏମିତି ବି ମାନେ
ଭଲ ୱେପନ୍ସ ବି ନଥିଲା, ମଡର୍ଣ୍ଣ ୱେପନ୍ ସପୋଜ୍ ମୁଁ କହିବି, ସପୋଜ୍ AK-47 ଧରିକି ସିଏ ଯୁଦ୍ଧ କଲା ବେଳେ ୟାଙ୍କ ପାଖରେ ସିମ୍ପଲ୍ ଥିଲା ଗୋଟେ ବନ୍ଧୁକ ତ କେମିତି ହେବ, ହେଇପାରିବନି। ରିବେଲ୍ସ ୟୁ ଆର୍ ନଟ୍ ପ୍ରପର୍ଲି ଅର୍ଗାନାଇଜ୍ ୱେଆର୍ ଫାଇଟିଂ ଅଣ୍ଡର ସେପାରେଟ୍ ଲିଡର୍, ମାନେ ୟାଙ୍କମାନଙ୍କର ଗୋଟେ ୟୁନିଟି ନଥିଲା, ଗୋଟେ ଭଲ ଲିଡର୍ ନଥିଲା, ଯେ କ'ଣ ଯିଏ ଜଣେ ଲିଡ୍ କରୁଥିବ ଯୁଦ୍ଧକୁ ଆଉ ଜଣେ ଯାଇକି ସେଠି ଯୁଦ୍ଧ କରିବ, ଏମିତି କିଛି ପ୍ରୋସେସ୍ ନଥିଲା। ଇଏ ଚାହିଁଲା ସେ ଏରିଆରୁ ଆଟାକ୍ କରିଥିଲା, ଇଏ ସେଭଳିଆ ଇଏ ଚାହିଁଲା ସେ ଏରିଆରୁ ଆଟାକ୍ କରିଥିଲା, ତ ସେମିତି ପ୍ରୋବ୍ଲେମ୍ ହେଉଥିଲା ଯାହାଫଳରେ କି ଇଏ ଗୋଟେ ଫେଲିୟର୍ କରାଯିବ। ତାପରେ ଏଠି କ'ଣ କି ଲେସ୍ ମେନ୍ ମନି ଆଣ୍ଡ ଆର୍ମ୍ସ, ସବୁ କ୍ଷେତ୍ରରେ ଏଇ ଯେଉଁ ତିନିଟା ହେଉଛି ଦରକାର। ଗୋଟେ ହେଉଛି ମେନ୍ ପାୱାର୍, ଯୁଦ୍ଧ କଲାବେଳେ ଅଧିକ ମଣିଷ ମେନ୍ ଦରକାର ପଡ଼େ, ଆଉ ଗୋଟେ କ'ଣ ଦରକାର ପଡ଼େ, ମନି ଦରକାର ପଡ଼େ। ତ ଏଗୁଡ଼ାକ ସବୁ ବହୁତ ସର୍ଟ ଥିଲା, ତ ଏଇଟା ବି ବହୁତ ଗୋଟେ କଜେସ୍ ଅଫ୍ ଫେଲିୟର୍ କରେ, କନ୍ସିକ୍ୱେନ୍ସେସ୍। ଦେଖନ୍ତୁ ଏଇଠି ତ ଯୁଦ୍ଧ ସରିଗଲା, ଯୁଦ୍ଧ ସରିଲା ପରେ କିଛି ତ କନ୍ସିକ୍ୱେନ୍ସେସ୍ ଆସେ କି ନାହିଁ, କିଛି ତ କନ୍କ୍ଲୁଜନ୍ ତା'ର ହୁଏ, ଯାହାଫଳରେ କି କ'ଣ ହୁଏ କି କିଛି ଚେଞ୍ଜ କରାଯାଏ। ଦେଖ ଏଣ୍ଡ ଅଫ୍ ଏଠି କ'ଣ ହେଲା କି କମ୍ପାନୀ ରୁଲ୍ ଏଣ୍ଡ ହେଇଗଲା, ଏତେ ବ୍ରିଟିଶ ପାର୍ଲିଆମେଣ୍ଟରେ ଗୋଟେ କଥା ଗଲା ଯେ କହିଲା ଏଠି ଆମେ କମ୍ପାନୀ ରୁଲ୍ କ'ଣ କରିବା, ଏଣ୍ଡ କରିଦେବା। ସରି ଫର୍ ଦ ଡିଷ୍ଟର୍ବାନ୍ସ। ସୋ ଏଠି କ'ଣ ହେଲା ଏଣ୍ଡ ଅଫ୍ କମ୍ପାନୀ ରୁଲ୍, କମ୍ପାନୀ ରୁଲ୍ ଏଠି ଏଣ୍ଡ ହେଇଗଲା। ତା'ପରେ ବ୍ରିଟିଶ ପାର୍ଲିଆମେଣ୍ଟରେ ଗୋଟେ କଥା ଗଲା ଯେ ଏଠି ଯାହା ବି ଇଣ୍ଡିଆରେ ରିଭୋଲ୍ଟ ହେଉଛି ୟା ପାଇଁ କିଛି ଗୋଟେ ମାନେ ସଲ୍ୟୁସନ୍ କାଢ଼ିବାକୁ ପଡ଼ିବ। ସେମିତି କୁଇନ୍ ଭିକ୍ଟୋରିଆ ବିକମ୍ ଦ କୁଇନ୍ ଅଫ୍ ଇଣ୍ଡିଆ, ସେ କୁଇନ୍ ଭିକ୍ଟୋରିଆ କ'ଣ କରିଲେ ନା କୁଇନ୍ ଅଫ୍ ଇଣ୍ଡିଆ କରିଦିଆଗଲା। ତା'ପରେ ଗୋଟେ ଆକ୍ଟ ପାସ୍ କଲା, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858 ସେଟା ପାସ୍ କରାଗଲା। ଆକ୍ଚୁଆଲି ଗଭର୍ଣ୍ଣାନ୍ସ ୱାଜ୍ ଟୁ ବି କ୍ୟାରିଡ଼ ଆଉଟ୍ ବାଇ ଗଭର୍ଣ୍ଣର ଜେନେରାଲ ନୋନ୍ ଆଜ୍ ଭାଇସରୟ, ଯାହାକୁ ଆମେ ଆଜି ଭାଇସରୟ କହୁଛନ୍ତି, ବା ତାକୁ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବି କୁହାଯାଉଥିଲା। ସେ ପ୍ରଥମେ କାହାକୁ କରାଗଲା, ପ୍ରଥମ ଭାଇସରୟ ବା ଫାଷ୍ଟ ଜେନେରାଲ ଗଭର୍ଣ୍ଣର ଅଫ୍ ଇଣ୍ଡିଆ କାହାକୁ କରାଗଲା ନା ଲର୍ଡ କ୍ୟାନିଙ୍ଗକୁ କରାଗଲା। କିନ୍ତୁ ଦେଖନ୍ତୁ ସେଠି ତ କୁଇନ୍ ଭିକ୍ଟୋରିଆ ରହିଲେ ପାର୍ଲିଆମେଣ୍ଟରେ, ତ ଏଠି ଜଣଙ୍କୁ କଥା ସେ ତ ଆଉ ଆସିପାରିବେନି ନା, ଏଠି ଜଣଙ୍କୁ କଥା ବୁଝିବା ପାଇଁ ଜଣଙ୍କୁ ତ ଭାଇସରୟ କି ଗଭର୍ଣ୍ଣର କରିବାକୁ ପଡ଼ିବ। ତ କାହା ଗଭର୍ଣ୍ଣର ଏଠି କରିଥିଲେ, ଲର୍ଡ କ୍ୟାନିଙ୍ଗକୁ ଗଭର୍ଣ୍ଣର କରିଥିଲେ। ନେକ୍ସଟ ଦେଖିବା, ଦେଖନ୍ତୁ ଦ ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ୱାଜ୍ ଆବୋର୍ଡ଼ିନ ରାଇଟ୍ ଟୁ ଆବର୍ସନ୍ ୱାଜ୍ ରେକଗ୍ନାଇଜ୍, ଡକ୍ଟ୍ରାଇନ୍ ଅଫ୍ ଲାପ୍ସ ଯାହା ହେଇଥିଲା ତାକୁ କ'ଣ ରେକଗ୍ନାଇଜ୍ କରାଗଲା, ଏଣ୍ଡ ଅଫ୍ ମୁଘଲ ରୁଲ୍, ମୁଘଲ ରୁଲ୍ ଏଠି ସରିଥିଲା। ତା'ପରେ କୁଇନ୍ ଭିକ୍ଟୋରିଆ ପ୍ରମିସ୍ ଟୁ ପିପୁଲ୍, କୁଇନ୍ ଭିକ୍ଟୋରିଆ କିଛି ପ୍ରମିସ୍ କଲେ ଲୋକମାନଙ୍କୁ କ'ଣ ନା, ନଟ୍ ଟୁ ଇଣ୍ଟରଫିର୍ ଇନ୍ ସୋସିଆଲ ରିଲିଜିୟସ୍ ଆଣ୍ଡ ବିଲିଭ୍ ଅଫ୍ ପିପୁଲ୍, କହିଲେ ଯାହା ବି ସୋସିଆଲ ରିଲିଜିୟସ୍ ଯାହା ବି ଅଛି ଏଥିପାଇଁ କ'ଣ କରାଯିବ କି ନା, କିଛି ଏଥିରେ ଇଣ୍ଟରଫିୟର୍ ଆଉ କରାଯିବନି, ଯାହା ଆପଣଙ୍କ କଲଚର୍ ଯାହା ବି ଅଛି ସେଗୁଡ଼ାକ ସବୁ ରହିବ। କାହିଁକିନା ସେ ଏମାନେ ଦେଖିଲେ ଯେ କିଏ ମାନେ ଯେଉଁ ଇଂଲଣ୍ଡ ମାନେ ଦେଖିଲେ ଯେ କହିଲେ ଏମିତି ଯଦି ଆମେ ନ କରିବା, ଯାହା ବି ଲୋକ ସେଠି ଅଛନ୍ତି ସେ କ'ଣ ହେବ କି ମାନେ ଏକ ତ ୱାନ୍ସ ରିଭୋଲ୍ଟ ହେଲା, କାହିଁକିନା ତାଙ୍କ କଲଚର୍ ଉପରେ ଆଞ୍ଚ ଆସିଲା ସେ ରିଭୋଲ୍ଟ କରୁଛନ୍ତି, ଫେର୍ ଯଦି ଏଗେନ୍ ରିଭୋଲ୍ଟ କରିବେ ତ ଆମକୁ ତ ସେଠୁ ଛାଡ଼ିକି ଯିବାକୁ ପଡ଼ିବ। ତ ସେଇଥିପାଇଁ ସେ କ'ଣ କଲେ କି କହିଲେ ନା, ଆମେ କ'ଣ କରିବା କି ଏଇ ଯେଉଁ କଲଚର୍ ସଂସ୍କୃତି ଯାହା ତୁମର ପରମ୍ପରା ରହିଥିବ ସିଏ ରହିବ। ଟୁ ଆଡମିଟ୍ ଇଣ୍ଡିଆନ୍ସ ଟୁ ଅଲ୍ ଅଫିସେସ୍ ୱିଦାଉଟ୍ ଡିସ୍କ୍ରିମିନେସନ୍ ଅଫ୍ କାଷ୍ଟ ଅର୍ ରେସ୍, ଆଉ ଇଣ୍ଡିଆଙ୍କୁ ଯାହା ବି ଇଣ୍ଡିଆନ୍ ମାନେ ଥିଲେ ତାଙ୍କୁ ସବୁ ଅଫିସରେ କ'ଣ କରି ଆଡମିଟ୍ କରାହେବ, କିଛି କାଷ୍ଟ ଆଉ କିଛି ରେସ୍ ଡିସ୍କ୍ରିମିନେସନ୍ ନକରି। ଦେନ୍ କହିଲା ଚେଞ୍ଜ ଇନ୍ ଆର୍ମି ୱେର୍ ମେଡ୍, ଦ ନ୍ୟୁ ଆର୍ମି ଲେଫ୍ଟ ଆଉଟ୍ ଦ ବ୍ରାହ୍ମଣ୍ସ ରିଲିଜିୟସ୍ ଉଦ୍ ବ୍ରଟ୍ ଇନ୍ ସିକ୍ସ ଫ୍ରମ୍ ପଞ୍ଜାବ, ଗୁର୍ଖାସ୍ ଫ୍ରମ୍ ନେପାଲ ଆଣ୍ଡ ପଠାନ୍ସ ଫ୍ରମ୍ ପଞ୍ଜାବ। ଯେଉଁ ଆର୍ମି ମାନେ ସେଠି ଥିଲେ, ଯେମିତି କହିଲି ଯେମିତି ମଙ୍ଗଲ ପାଣ୍ଡେ ଗୋଟେ ବ୍ରାହ୍ମିନ୍ ଆର୍ମି ଥିଲା, ସେମିତି ଯେଉଁ ବ୍ରାହ୍ମିନ୍ ଆର୍ମି ସବୁ ଥିଲେ ସେମାନଙ୍କୁ କ'ଣ କରାଗଲା କି ସେମାନଙ୍କୁ ସବୁ ଏଠୁ ହଟା ଦିଆଗଲା, ଯେ କହିଲେ ନା ଏମାନଙ୍କୁ ଆର୍ମିରେ ରଖିବାନି, କାରଣ ଏମାନେ ବେଶୀ ରିଲିଜିୟସ୍ ଭଲ କରୁଛନ୍ତି, ତ ଏମାନେ ଏଗେନ୍ ରିଭୋଲ୍ଟ କରିଥିବା ଦରକାର। କାହିଁକିନା ଯେଉଁମାନେ ଭଲ ଯୁଦ୍ଧ କରିପାରିବେ ଯେମିତି ଶିଖ, ପଞ୍ଜାବ, ଗୁର୍ଖା, ଯେମିତି ନେପାଲ, ପଠାନ୍ସ ଇନ୍ ଫ୍ରଣ୍ଟିୟର୍, ଯିଏକି ଏଙ୍କେ ଏଗ୍ନେଷ୍ଟ ଜମା ଯାଉନଥିଲେ, ତ ସେଇମାନଙ୍କୁ କ'ଣ କଲେ ଆର୍ମିରେ ରିକ୍ରୁଟମେଣ୍ଟ କରାଗଲା। ଦେନ୍ ପଲିସି ଡିଭାଇଡ୍ ଆଣ୍ଡ ରୁଲ୍, ଗୋଟେ ପଲିସି ଅଫ୍ ଡିଭାଇଡ୍ ଆଣ୍ଡ ରୁଲ୍ କଲେ କ'ଣ କି ନା, ଆର୍ମି ୱାଜ୍ ରେକଗ୍ନାଇଜ୍ ଆଣ୍ଡ ପ୍ରିନ୍ସିପଲ୍ ଅଫ୍ ଡିଭାଇଡ୍ ଆଣ୍ଡ ରୁଲ୍ ଏଗ୍ ମେଟେରିଆଲ୍ ଆଣ୍ଡ ନନ୍ ମେଟେରିଆଲ୍ ଏଗ୍ରିମେଣ୍ଟ, ୟୁରୋପିଆନ୍ ଭର୍ସେସ୍ ଇଣ୍ଡିଆନ୍। ଦେଖ କିଛି ଆର୍ମି ତ ୟୁରୋପିଆନ୍କୁ ରଖିଲେ ଗୋଟେ ସାଇଡ଼୍ରେ ଅଛି, ଇଣ୍ଡିଆନ୍କୁ ଆର୍ମି ରଖିଲେ, କିଛି ମାନେ ସେ ଏମିତି କରିଦେଲେ ହିନ୍ଦୁକୁ ଅଲଗା କରିଦେଲେ, ଫେର୍ ମୁସଲିମ୍ କି ଅଲଗା କରିଦେଲେ, ଯାହାକି ଡିଭାଇଡ୍ ରୁଲ୍ କରିଦେଲେ। ଡିଭାଇଡ୍ ରୁଲ୍ କଲେ ଦେଖନ୍ତୁ, ଇଏ ଫାର୍ଷ୍ଟ ତ ହିନ୍ଦୁକୁ ସପୋର୍ଟ କରିଥିଲେ, ତା'ପରେ ଏଗେନ୍ ଫେର୍ ହିନ୍ଦୁକୁ ସପୋର୍ଟ କଲା ପରେ ଫେର୍ ମୁସଲିମ୍କୁ ସପୋର୍ଟ କଲେ, କାହିଁକିନା ଡିଭାଇଡ୍ କରିଦେଲେ ଦେଖିଲେ ଏଙ୍କ ଭିତରେ ଆଉ ୟୁନିଟି ହୋଇପାରିବନି, ଏମାନେ ଆଉ ମିଶିପାରିବେନି, ଏମାନେ ଆଉ ଯୁଦ୍ଧ କରିପାରିବେନି। ତ ତାଙ୍କର ଏଇଟା ଥିଲା, ଯେମିତି ରାଇଜ୍ ଅଫ୍ ନ୍ୟାସନାଲିଜମ୍ ଇନ୍ ଇଣ୍ଡିଆ, ଷ୍ଟୋରିଜ୍ ଅଫ୍ ଟାଣ୍ଟିଆ ଟପର ରାଣୀ ଅଫ୍ ଝାନ୍ସି ବିକମ୍ ସୋର୍ସ ଅଫ୍ ଇନ୍ସପିରେସନ୍ ଅଫ୍ ଅଦର, ମାନେ ଦେଖ ଏଇଠି କ'ଣ କହିଲେ ଯୁଦ୍ଧ ପରେ ବି ଗୋଟେ ଚେଞ୍ଜ ଆସିଥିଲା, ନ୍ୟାସନାଲିଜମ୍ ଲୋକମାନଙ୍କ ମଧ୍ୟରେ ଦେଶଭକ୍ତି ବି ବଢ଼ି ଉଠିଥିଲା। ଯେମିତି ରାଣୀ ଝାନ୍ସି ଭାଇ କିରେ ବି କିଛି ଇନ୍ସପିରେସନ୍ କିଛି ଲୋକ ନେଉଥିଲେ। ବ୍ରିଟିଶ ହିଷ୍ଟୋରିଆନ୍ ଲାଇକ୍ ଜନ୍ ଲେରନ୍ ରେଫର୍ସ ଟୁ ଆଟ୍ ସ୍ପେନ୍ ମୁଟିନି ହ୍ୱାଇଲ୍ ରିଜ୍ ଡେସ୍କ୍ରାଇବ୍ ଡ୍ୟାଟ୍ ରିଲିଜିୟସ୍ ୱାର୍ ଏଗ୍ନେଷ୍ଟ ଖ୍ରୀଷ୍ଟିଆନ୍, ହେଲା କି ମାନେ ଏଟାକୁ ଯେଉଁ ଥିଲା ବି ଏଟା ସେ କହନ୍ତି ଏଟା ଗୋଟେ ରିଲିଜିୟସ୍ ୱାର୍ ଥିଲା, ବ୍ରିଟିଶ ହିଷ୍ଟୋରିଆନ୍ କିଛି କୁହନ୍ତି, କ'ଣ ଏଟା ରିଲିଜିୟସ୍ ୱାର୍ ଥିଲା ଆଉ କିଛି ନଥିଲା। ବଟ୍ ଇଣ୍ଡିଆନ୍ ହିଷ୍ଟ୍ରି କୁହନ୍ତି ଯେ କ'ଣ ନା,
କହୁଛନ୍ତି ଲାଇକ୍ ବୀର ସଭାରକର ଏସ୍ ଏନ୍ ସେନ୍ ଟର୍ମ ଡାଜ୍ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ଅଫ୍ ଗ୍ରେଟ୍ ଅର୍ ଗ୍ରେଟ୍ ରିଭଲ୍ଟ ୟାକୁ ମାନେ ବ୍ରିଟିଶ ମାନେ କହୁଛନ୍ତି ରିଭଲ୍ଟଟା କ'ଣ କହନ୍ତି କି ଆମ ଇଣ୍ଡିଆନ୍ ହିଷ୍ଟ୍ରିଆନ୍ କହନ୍ତି ଏଇଟା ହେଉଛି ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ବଟ୍ ଗୋଟେ ଗ୍ରେଟ୍ ରିଭଲ୍ଟ ଥିଲା ଯାହାଫଳରେ କି ଏଇଠୁ ହିଁ ଯୁଦ୍ଧ ଷ୍ଟାର୍ଟ ହୋଇଥିଲା ଏଇଠୁ ହିଁ ଧୀରେ ଧୀରେ ଲୋକମାନଙ୍କ ଭିତରେ ଦେଶଭକ୍ତି ବଢ଼ିଥିଲା ସୋ ଇଏ ତ ଥିଲା ମାନେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ରିଭଲ୍ଟ 1857 ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ମଝିରେ ଯଦି ବି କିଛି ଡିଷ୍ଟର୍ବାନ୍ସ ହେଇଥିବ ସେଥିପାଇଁ ସରି ତ ଭିଡ଼ିଓ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ସେୟାର କରିବେ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ଭିତରେ ଯେମିତି ସବୁ ଏନ୍ଜୟ କରିପାରିବେ ଭିଡ଼ିଓ ଥ୍ୟାଙ୍କ ୟୁ ଫର୍ ୱାଚିଂ ଦିସ୍ ଭିଡ଼ିଓ